ଲେଖିଛନ୍ତି, ତାକୁ ତାକୁ ସମୀକ୍ଷା କରିଛନ୍ତି ସବୁବେଳେ ଓଡ଼ିଆ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସହିତ ସେ ସଂଶ୍ଲିଷ୍ଟ ଅଛନ୍ତି, ଆମମାନଙ୍କ ପରାମର୍ଶଦାତା ହିସାବରେ ସେ ସବୁବେଳେ ଆମକୁ ସାହାଯ୍ୟ କରିଛନ୍ତି। ତାଙ୍କର 15 ଖଣ୍ଡରୁ ଅଧିକ ବହି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, 50ରୁ ଅଧିକ ପ୍ରବନ୍ଧ ସ୍ୱନାମଧନ୍ୟ ପତ୍ରପତ୍ରିକା ମାନଙ୍କରେ ପ୍ରକାଶିତ ହୋଇଆସିଛି, ଆଉ ବହୁତ ଗୁଡ଼ାଏ ପାଠ୍ୟଚକ୍ର ମାନଙ୍କରେ ସାର୍ ତାଙ୍କର ପ୍ରବନ୍ଧ ପାଠ କରିଛନ୍ତି। ତାଙ୍କର ପୁସ୍ତକ ମାନଙ୍କ ମଧ୍ୟରେ ହେଉଛି ଶବ୍ଦର ପ୍ରତିମା, ଅନ୍ୟ ରେବତୀ ସବୁ, ଅଲୌକିକ ଦର୍ପଣ, ଏହିପରି ଅନେକ ଗୁଡ଼ାଏ ପୁସ୍ତକ ସାର୍ ରଚନା କରିଛନ୍ତି। ଆଜି ଆମେ ଯେଉଁ ବିଷୟଟି ଆଲୋଚନା କରିବା ବା ସାର୍ ଆମ ସହିତ ଯେଉଁ ବିଷୟଟି ଆଲୋଚନା କରିବେ ତାହା ହେଉଛି MAOD 11 ର ବ୍ଲକ 3, ଯେଉଁଥିରେ ବାକ୍ୟ ବିଜ୍ଞାନ ଅଛି, ବାକ୍ୟ ବିଜ୍ଞାନର ସ୍ୱରୂପ ଓ ପରିଭାଷା, ବାକ୍ୟରେ ଓ ପଦକ୍ରମ, ବାକ୍ୟର ରଚନା କୌଶଳ, ପ୍ରକାରଭେଦ, ଏହିସବୁ ବିଷୟ ଗୁଡିକ ଆମେ ଆଲୋଚନା କରିବା। ତ ମୁଁ ବର୍ତ୍ତମାନ ଡକ୍ଟର ସନ୍ତୋଷ କୁମାର ରଥଙ୍କୁ ଅନୁରୋଧ କରିବି, ସେ ତାଙ୍କର ଆଲୋଚନା ଆରମ୍ଭ କରିବେ। ଧନ୍ୟବାଦ ଡକ୍ଟର ଦେପ୍ତା, ବନ୍ଧୁ କ୍ଷୀରୋଦ, ଆଉ ଜଣେ ଆମର ବନ୍ଧୁ ଅଳ୍ପ ମୁହଁ ଦେଖେଇଥିଲେ, ଆମର ଡକ୍ଟର କଟିହାରରୁ ପଙ୍କଜ ଏବଂ ପ୍ରିୟ ଶିକ୍ଷାର୍ଥୀ ବନ୍ଧୁଗଣ, ଆମେ ଆଜି ଯୋଉ ବିଷୟରେ ଆଲୋଚନା କରିବା ସେଇଟା ଅନେକ ଦୃଷ୍ଟିରୁ ଓଡ଼ିଆ ଭାଷା ଚର୍ଚ୍ଚାରେ ଏକ ନୂଆ ବିଷୟ ଏବଂ ନୂଆ ବିଷୟ ଭାବରେ ଏହାର ବହୁ ଚର୍ଚ୍ଚା ହେବା କଥା କିନ୍ତୁ ଅଳ୍ପ ଚର୍ଚ୍ଚିତ। ଯେମିତି ଆମେ ପ୍ରତିନିୟତ ବାକ୍ୟ କହୁ ଏବଂ ଏଇ ବାକ୍ୟ ଗୁଡିକ ଦେଇ ହିଁ ଆମେ ମନର ଭାବ ପ୍ରକାଶ କରୁ, କିନ୍ତୁ ଜଣେକୁ ଯଦି ପଚରାଯାଏ ଯେ ବାକ୍ୟ କ'ଣ, ତାହେଲେ ଭାରି ଅସୁବିଧାରେ ପଡ଼େ। କୌଣସି ଏକ ବ୍ୟାକରଣ ବହିରେ ବି ବାକ୍ୟର ଏକ ସର୍ବମାନ୍ୟ ସଂଜ୍ଞା ଏବେ ବି ଓଡ଼ିଆରେ ନାହିଁ। ଏତାର ଅନେକ କାରଣ ଅଛି, ଗୋଟେ କାରଣ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ଗୋଟେ କାରଣ ହେଲା ଯେ ଆମେ ବାକ୍ୟ କହୁ ନାହୁଁ, ଆମେ ଗୋଟେ ଭାଷା କହୁ, କଥା କହୁ, ଏବଂ ଏଇ ଭାଷା ଏବଂ କଥାଟି କୋଉଠି ପୂର୍ଣ୍ଣଚ୍ଛେଦ ବୋଲି ଆମେ ଭାବୁ ନାହୁଁ। ଆମେ ମନର ଭାବ ପ୍ରକାଶ କରିବା ପାଇଁ ଅନେକ ଗୁଡ଼ାଏ ଶବ୍ଦକୁ ଖଞ୍ଜି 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 ଚାଲିଥାଉ ଏବଂ ଆମେ ଗୋଟେ ପ୍ରବାହମାନ ବାଚିକ ପ୍ରକ୍ରିୟା ବା ଡିସ୍କୋର୍ସ, ଆପଣ ତାକୁ କହିପାରନ୍ତି ବ୍ୟାଖ୍ୟାନ, ଆମେ କରିଥାଉ। ଏଣୁ ବ୍ୟାଖ୍ୟାନର ଯିଏ ଅପର ପାଖରେ ଥାଏ, ଯିଏ ରିସିଭ୍ କରେ, ଯିଏ ରିସିଭର, ଯିଏ ଶ୍ରୋତା, ସେ ବି ମଝିରେ ମଝିରେ ସହଯୋଗ କରୁଥାଏ। ତାଠାରୁ ଆମ ତା ପ୍ରତି ଆମର ଥାଏ ଏବଂ ତାଠାରୁ ଆମର ଆକାଂକ୍ଷା ବି ଥାଏ ଯେ ସେ ଏଇଟା ଏତିକି ବୁଝିବ। ଆମେ ବେଳେବେଳେ ଏଣୁ ପୂର୍ଣ୍ଣାଙ୍ଗ ବାକ୍ୟ କହୁନାହୁଁ, ଆମେ ବେଳେବେଳେ ଅଳ୍ପ କହିକି କହୁ। ଏଣୁ ଏଇ ବାକ୍ୟ ବିଜ୍ଞାନରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଭାଷାର କ'ଣ ବାକ୍ୟର ସଂଜ୍ଞା, କ'ଣ କ'ଣ ରହିଲେ ଗୋଟେ ବାକ୍ୟ ହେବ, କୌଣସି ଏକ ଭାଷାର ନ କରିକି ଆମେ ପ୍ରଥମେ ଆଲୋଚନା କରିବା ଯେ ସମଗ୍ର ଆମର ଯୋଉ ଭାଷିକ ପଦ୍ଧତି ଅଛି, ଯୋଉ ଆମର ମଣିଷର ଯୋଉ ସଂଯୋଗ କରିବା ପାଇଁ, ଯୋଉ ଆମେ ପରସ୍ପରକୁ ସଂଯୋଗ କରିବା ପାଇଁ ଆମେ ଯୋଉ ବ୍ୟବହାର କରୁ ଶବ୍ଦମାନଙ୍କୁ, ଏଇ ପ୍ରବୃତ୍ତିରେ କ'ଣ ସବୁ ନିୟମ ରହିଛି। ଆମେ ପ୍ରଥମ ଆମର ଯୋଉ ପାଠ୍ୟ ଖସଡ଼ା ଅଛି, ସେ ପାଠ୍ୟ ଖସଡ଼ା ପ୍ରଥମ 2ଟି ୟୁନିଟ୍ ଆମେ ଆଜି ଆଲୋଚନା କରିବା ବାକ୍ୟ ବିଜ୍ଞାନର, ସେ 2ଟା ୟୁନିଟ୍ରେ ପୃଥିବୀର ଯୋଉ ଭାଷାର ଯୋଉ ବାକ୍ୟ ବିଜ୍ଞାନ କେମିତି ଆଲୋଚନା କରାଯିବ ସେ ବିଷୟରେ ଆଲୋଚନା କରାଯାଇଛି, ଏବଂ ଆସନ୍ତା କ୍ଲାସରେ ଆମେ ତାର ପରବର୍ତ୍ତୀ 2ଟା ୟୁନିଟ୍ ଆଲୋଚନା କରିବା, ଯୋଉଠି ଆମେ ଦେଖିବା ଯେ ଓଡ଼ିଆରେ ତାର କେମିତି ଅଛି। ଆପଣମାନଙ୍କର ମନେ ଥିବ, ଯେତେବେଳେ ମୁଁ ଧ୍ୱନି ବିଜ୍ଞାନ ବିଷୟରେ ଆଲୋଚନା କରୁଥିଲି ସେତେବେଳେ କହିଥିଲି ଯେ ମଣିଷ ପାଟିରେ ଯେତେ ଶବ୍ଦ, ଯେତେ ସ୍ୱନ ତିଆରି ହୁଏ, ଯେତେ ଆମେ ଉଚ୍ଚାରଣ କରୁ, କୌଣସି ଭାଷା ସେ ସବୁକୁ ବ୍ୟବହାର କରନ୍ତି ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ନିର୍ଦ୍ଦିଷ୍ଟ କେତୋଟି ଉଚ୍ଚାରଣ ପଦ୍ଧତିକୁ, କେତୋଟି ଧ୍ୱନିକୁ, କେତୋଟି ସ୍ୱନକୁ ବ୍ୟବହାର କରି ହିଁ ଗୋଟେ ଭାଷାର ଫୋନୋଲୋଜି ତିଆରି ହେଇଥାଏ, ଧ୍ୱନି ତତ୍ତ୍ୱ ତିଆରି ହେଇଥାଏ। ଠିକ ସେମିତି ବାକ୍ୟ ବିଜ୍ଞାନରେ ବି ପୃଥିବୀରେ ବହୁତ ପ୍ରକାର ବାକ୍ୟ ଗଠନର କୌଶଳ ଅଛି,
ଭିନ୍ନ ଭିନ୍ନ ଭାଷା ମାନେ ଭିନ୍ନ ଭିନ୍ନ ଭାଷା ବାକ୍ୟ ରଚନା କୌଶଳକୁ ଆପଣେଇ ନେଇଛନ୍ତି। ଆମ ଓଡ଼ିଆ ଭାଷା କେମିତି ନେଇଛି ଆମେ ପରେ ଆଲୋଚନା କରିବା। ଆଜି ପ୍ରଥମେ ଆଲୋଚନା କରିବା ଯେ କେତେ ପ୍ରକାର ବାକ୍ୟ କୌଶଳ ଅଛି, ବାକ୍ୟ କାହାକୁ କହିବା, ବାକ୍ୟର ପ୍ରକାର ଭେଦ କ'ଣ ହେଇପାରେ, କେତେ ସମ୍ଭାବନା ରହିଛି ବାକ୍ୟକୁ ନେଇକି, ଏବଂ ଯାହାକୁ ଆମେ ବାକ୍ୟ ବିଜ୍ଞାନ ବୋଲି ଆଜି ଆଲୋଚନା କରୁଛେ। ପ୍ରଥମ କଥା ହେଲା ଯେ ଆମେ ଦେଖିବା କଥା ଯେ ଆମେ ବାକ୍ୟ କାହାକୁ କହିବା। ମୁଁ ମୂଳରୁ କହୁଥିଲି ଏହା ଏକ ସରଳ ବିଷୟ ନୁହେଁ। ଜଣେ କହିଦେଇପାରେ ଯେ ଆମେ ଯେତେବେଳେ କିଛି ପଦକୁ ବା କିଛି ଫ୍ରେଜକୁ କିଛି ଶବ୍ଦ ଗୋଟେ ଶବ୍ଦ ହେଇପାରେ କିମ୍ବା ଏକାଧିକ ଶବ୍ଦ ହେଇପାରେ, ଗୋଟେ ପଦମାନଙ୍କର ଯୋଉ ପାଖରେ ପାଖରେ ଅବସ୍ଥାନ ଏବଂ ସେମାନଙ୍କ ଭିତରେ ଯଦି ଗୋଟେ ଅନ୍ତରୀଣ ନିୟମ ଥାଏ ଏବଂ ତାହା ଯଦି ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ ତାହେଲେ ବାକ୍ୟ କୁହାଯାଇପାରିବ। ଏଇଟା ଏକ ସର୍ବମାନ୍ୟ ସଂଜ୍ଞା ନୁହେଁ। ତାର କାରଣ ହେଲା ବେଳେବେଳେ ଆମେ ଦେଖୁ ଗୋଟେ ବୃହତ୍ତର ସମ୍ଭାଷଣରେ ବା ଗୋଟେ ଡିସ୍କୋର୍ସରେ ସବୁବେଳେ ଅନେକ ପଦ ନଥାଏ ବା ଅନେକ ଶବ୍ଦ ନଥାଏ, ଗୋଟେ ଶବ୍ଦରେ ବି ଥାଏ, ମାନେ କିନ୍ତୁ କେବଳ ଗୋଟେ କ୍ରିୟା ବି ଗୋଟେ ବାକ୍ୟ ହେଇପାରେ। ଯେମିତି ଖାଇଲଣି, ହଁ ଖାଇଲି, ଏଇଟା ହଁ ଖାଇଲି, ଏଇ ଯୋଉ ଗୋଟେ କେବଳ ହଁ ତ ମାନେ ତାକି ଖାଇଲି କେବଳ କହିଲେ ବି ଚଳିବ। ଖାଇଲି ଖାଇଲଣି ବୋଲି ଜଣେ ପଚାରୁଛି, ଆଉ ଜଣେ ପଚାରୁଛି ହଁ ଖାଇଲି କିମ୍ବା ଖାଇଲି କେବଳ, ତାହେଲେ ଏଇ ଖାଇଲିରେ ଆମେ ଦେଖୁ ଯେ ଏହା କେବଳ ଗୋଟେ କ୍ରିୟା, କିନ୍ତୁ ଏଇ ଗୋଟେ କ୍ରିୟା ହିଁ ଏହା ଭିତରେ ଅନ୍ତର୍ନିହିତ ଭାବରେ ଲୁଚିକି ରହିଛି ଏହାର କର୍ତ୍ତା, ଯିଏ ହଉଛି ମୁଁ। କାହିଁକି ନା ଖାଇଲିରେ ଯୋଉ ଲିପ୍ ଅଛି, ହର୍ଷଇ ଅଛି, ଯୋଉ ଆମର ପୁରୁଷ ବଚନ ମାର୍କର ବା ପୁରୁଷ ବଚନ ପ୍ରତ୍ୟୟ, ଯଦି ତୁମେ ହେଇଥାନ୍ତା ତାହେଲେ ତୁମେ ଖାଇଲ ହେଇଥାନ୍ତା, ଯେହେତୁ ମୁଁ ହେଇଛି ସେଥିପାଇଁ ଖାଇଲି ଅଛି। ଏଣୁ ପ୍ରଥମ ପୁରୁଷର ଯୋଉ ମାର୍କର ଅଛି, ପ୍ରଥମ ପୁରୁଷ ଏକବଚନ ମାର୍କର ଅଛି, ଖାଇଲି କହିଲେ ଜଣାପଡୁଛି ଯେ ମୁଁ ଖାଇଲି। ଏଣୁ କିମ୍ବା କିଏ କିଏ ଜଙ୍ଗଲକୁ ଯାଇଛନ୍ତି, ରାମ ଶ୍ୟାମ, ଏଇ ଦିଟା କେବଳ ଆମେ ଯାଇଛନ୍ତିଟା ଉହ ରହିଯାଉଛି, ଆମେ ଯୋଉ ପୂର୍ବ ପ୍ରସଙ୍ଗରୁ ଏହାକୁ ନେଇକି ଆମେ କରୁଛୁ। ତୁମର ଭାଇ କ'ଣ ଅଛନ୍ତି, ଜଣେ କହୁଛି ଡାକ୍ତର, ତାହେଲେ ଡାକ୍ତର ଅଛନ୍ତି ସେ କହୁଛି, କିନ୍ତୁ ଆମେ କେବଳ ଡାକ୍ତର କହିକି ବି ଚଳୁଛି। ଏଣୁ କେବଳ ଗୋଟେ କର୍ତ୍ତା ହେଇପାରେ, କେବଳ ଗୋଟେ କ୍ରିୟା ହେଇପାରେ, ଏବଂ କେବଳ ବେଳେ ବେଳେ ଅବ୍ୟୟ ବି ହେଇପାରେ। ତୁମେ ଯିବାକୁ ଚାହୁଁଛ କି, ଜଣେ କହୁଛି ହଁ, ଯଦି କେବଳ ଏଇ ହଁଟା ବି ଗୋଟେ ବାକ୍ୟ, ଯେମିତି ଇଏ କିମ୍ବା ନା ବି ଗୋଟେ ବାକ୍ୟ, ଏମିତି ଗୋଟେ କର୍ତ୍ତା ହେଇପାରେ, କ୍ରିୟା ହେଇପାରେ, ଗୋଟେ ଅବ୍ୟୟ ହେଇପାରେ। କେମିତି ସେ ଗଲା ଜଣେ କହୁଛି, ତାର ଉତ୍ତରେ କହୁଛି ଧୀରେ ଧୀରେ, ଧୀରେ ଧୀରେ ଗଲା ସେ କହୁନି କେବଳ ଧୀରେ ଧୀରେ, ଏଇ ଯୋଉ କ୍ରିୟା ବିଶେଷଣ ବି ଗୋଟେ ବାକ୍ୟ ହେଇପାରେ। ଏଣୁ ବୃହତ୍ତର ଏକ ଭାଷିକ ପ୍ରସଙ୍ଗରେ ବା ଗୋଟେ ଡିସ୍କୋର୍ସରେ ଆମେ ଦେଖୁ ଯେ ବାକ୍ୟମାନଙ୍କର ସଂଜ୍ଞା ଅଲଗା, ଏବଂ ଆମେ ଯୋଉ ବ୍ୟାକରଣରେ ଯୋଉ ପରିପୂର୍ଣ୍ଣ ବାକ୍ୟ ବୋଲି କହୁ ସେ ବାକ୍ୟର ସଂଜ୍ଞା ଅଲଗା। ଏ ବିଷୟରେ ଅନେକ ଚର୍ଚ୍ଚା ପ୍ରାଚୀନ କାଳରୁ ହେଇଛି। ଆମର ଯୋଉ ପ୍ରାଚୀନ ପତଞ୍ଜଳି ଯେ ପାଣିନୀଙ୍କର ପରେ ମହାଭାଷ୍ୟ ଲେଖିଛନ୍ତି, ସେ କହୁଛନ୍ତି ଯେ କାରକ ଅବ୍ୟୟ ବିଶେଷଣ କ୍ରିୟା ବିଶେଷଣ କ୍ରିୟା ଗୁଡିକର ମିଳିତ ପ୍ରୟୋଗକୁ ବାକ୍ୟ କୁହାଯାଇପାରେ। ମୁଁ ଯୋଉ ଉଦାହରଣ ଦେଲି ସେ ଉଦାହରଣ ସବୁ ସେଇ ପ୍ରସଙ୍ଗରେ ହିଁ ଦେଲି, କିନ୍ତୁ ଯୋଉମାନେ ମୀମାଂସକ କିମ୍ବା ଯୋଉମାନେ ନ୍ୟାୟର କରନ୍ତି ସେମାନେ କହନ୍ତି ଯେ ନାଇଁ ନାଇଁ, ବାକ୍ୟରେ ଆଉ କିଛି ଗୁଣ ଦରକାର, ବାକ୍ୟ କେବଳ ଆଉ ଗୋଟେ ବାକ୍ୟକୁ ତାହା ସୂଚେଇବା କଥା, ଆକାଂକ୍ଷା ରହିବା କଥା, ବାକ୍ୟ କେବଳ ପୂର୍ଣ୍ଣ ହେଇଗଲେ ବାକ୍ୟ ହୁଏ ନାହିଁ ମନର ଭାବ, ତାପରେ ମନର ଭାବ ପୂର୍ଣ୍ଣ ହେଲା ଏଇଟା କୋଉ କଥା, ସତରେ କ'ଣ ଆମେ ସବୁ କଥା କହିପାରୁ? ଏମିତି ତ ଯୁକ୍ତି କରାଯାଇପାରେ ଯେ ଆମେ ସମସ୍ତେ ଆମର ମନର କଥା ବାକ୍ୟ ଦେଇକି ଶବ୍ଦ ଦେଇକି ପ୍ରକାଶ କରିବାରେ ଅସମର୍ଥ, କିଏ ବା ସବୁ ମନର କଥା ଆଉ ଲୋକକୁ କହିପାରୁଛି ପୂର୍ଣ୍ଣ ରୂପରେ? ତେଣୁ ପୂର୍ଣ୍ଣ ରୂପରେ ମନର କଥା ପ୍ରକାଶ କରିବା ଏକ କେବଳ ଗୋଟେ
ଭ୍ରମ ଆମର ଧାରଣା ହୁଏ ଯେ ମନର ଭାବ ଆମେ ପ୍ରକାଶ କଲେ ବୋଲି। ଏଣୁ ବାକ୍ୟପଦୀୟ ଯେଉଁ ଭର୍ତ୍ତୃହରି ଲେଖିଛନ୍ତି ସେ ବହୁତ କଥା ତତ୍ତ୍ୱ କଥା କହିଛନ୍ତି, ସେଇଟା ଦର୍ଶନ ବିଷୟକ। ସେଥିରୁ ଆମେ ଗୋଟେ କଥା କେବଳ କହିବା ଯେ ବାକ୍ୟ ଗୋଟେ ପ୍ରବାହମାନ ଧାରା, ଯେମିତି ଗୋଟେ ସରଳ ରେଖା କାହାକୁ କହନ୍ତି, ଆମେ କହିଲେ କହିପାରିବା ଯେ ସରଳ ରେଖାର ଶେଷ ନାହିଁ କିମ୍ବା ଆରମ୍ଭ ନାହିଁ, ଆମେ ଏଣୁ ସରଳ ରେଖା ଖଣ୍ଡ ବୋଲି କହିପାରିବା। ଆମେ ଯୋଉ କାଟୁଛେ ଦୁଇଟା ବିନ୍ଦୁ ଦେଇକି, ସେଟା ଗୋଟେ ସରଳ ରେଖାର ଖଣ୍ଡ, ଯୋଉ ବିନ୍ଦୁରୁ ବି ଆଗକୁ ବଢେଇକି ଆଉ ଗୋଟେ କଥା କୁହାଯାଇପାରେ। ଠିକ ସେମିତି ବାକ୍ୟ ବି ଗୋଟେ ସର୍ବନିମ୍ନ ଏକକ, କିନ୍ତୁ ତାହା ଅପରିସୀମ ଏବଂ ତାର ଆଗକୁ ଯାଇପାରେ, ତାର ପଛକୁ ଯାଇପାରେ, ତାର ଆହୁରି ଲମ୍ବା ହେଇପାରେ ଏବଂ ଅନନ୍ତ ସମୟ ପର୍ଯ୍ୟନ୍ତ ଏହା ପ୍ରଲମ୍ବିତ ରହିପାରେ, ଲମ୍ବା ହେଇକି ରହିପାରେ। ବାକ୍ୟ ଏଣୁ ଏକ ପ୍ରବାହ, ବାକ୍ୟ ଏଣୁ ଏକ ଅସରନ୍ତି ସମ୍ଭାବନା। ଏମିତି ଏକ ବିଷୟକୁ ଯେତେବେଳେ ଆମେ ବିଜ୍ଞାନରେ ଭାବିବା, ତାର ଷ୍ଟ୍ରକ୍ଚର ବା ତା ସଂରଚନା ବିଷୟରେ ଆଲୋଚନା କରିବା, ତାହେଲେ ଅନେକ କଥା ଆମ ମସ୍ତିଷ୍କକୁ ଆସିବ, ଅନେକ କଥା ଆମର ମାନେ ବିଚାରକୁ ବି ଆସିବ, ଏବଂ ଆମେ ଅନେକ କ୍ଲଜ୍ ଦେବାକୁ ପଡ଼ିବ, ଅନେକ କଥା ଭାବିବାକୁ ପଡ଼ିବ। ଯେମିତି ମାନେ ପତଞ୍ଜଳି ଏବଂ ୟୁରୋପୀୟ ଦାର୍ଶନିକ ଫ୍ରାକ୍ସ କହୁଛନ୍ତି ଯେ ଅର୍ଥପୂର୍ଣ୍ଣ ଭାବରେ ଯେତେବେଳେ ଜଣେ ମନର ପ୍ରକାଶ କରୁଛି, ମନର ଭାବ ପ୍ରକାଶ କରୁଛି, ସେଇଟା ହଉଛି ବାକ୍ୟ। ଏଇଟା ଆମେ ପିଲାଦିନୁ ପଢି ଆସୁଛେ, ଏବଂ ଆମେ ଯୋଉ ଟିକେ ଆଗରୁ ଆଲୋଚନା କଲେ ଯେ ଅର୍ଥପୂର୍ଣ୍ଣ ଭାବରେ କ'ଣ ଆମେ ନିରର୍ଥକ ହେବା କଥା ନୁହେଁ, ଆମର ଉଚ୍ଚାରଣଟି ନିରର୍ଥକ ହେବା କଥା ନୁହଁ, ଆର ଲୋକ ଯେ ଆମ ସାମ୍ନାରେ ଶ୍ରୋତା ହେଇକି ଅଛି ସେ ତାକୁ ଡିକୋଡିଫାଏଡ୍ କରିପାରୁଥିବା କଥା, ସେ ବୁଝିପାରୁଥିବା କଥା, ଆମେ ଯୋଉ ଧ୍ୱନିଟି ଦେଲେ, ଯୋଉ ଶବ୍ଦ ସବୁ ତିଆରି କଲେ, ସେ ଶବ୍ଦରୁ ସେ ଅର୍ଥ ତିଆରି କରିପାରୁଥିବା କଥା। ଏ ଯୋଉ ଅର୍ଥ ତିଆରି କରିବା ପାଇଁ ଜଣେ ବାଚକ ବା ଜଣେ ବକ୍ତା କ'ଣ କ'ଣ ବ୍ୟବହାର କରେ, ସେ ବ୍ୟବହାର କରେ ଶବ୍ଦ ସବୁ, ଏବଂ ଏଇ ଶବ୍ଦକୁ ଆମେ ପଦ ବୋଲି କହିବା, କାହିଁକି ନା ଯୋଉ ଶବ୍ଦର ଅର୍ଥ ଥାଏ ଆମେ ବାକ୍ୟପଦୀୟରେ ତାକୁ ପଦ ବୋଲି କୁହାଯାଇଛି। ପଦ ବନ୍ଧ ବି ହେଇପାରେ, ଦୁଇ ତିନିଟା ପଦକୁ ମିଶି, ଦୁଇ ତିନିଟା ଶବ୍ଦ ବା ଦୁଇ ତିନିଟା ପଦ ମିଶିକି ଗୋଟେ ପଦ ବି ହେଇପାରେ, ଏବଂ ଏଇ ପଦ ବା ପଦବନ୍ଧ ମାନଙ୍କର ସଜ୍ଜୀକରଣ ହଉଛି ଗୋଟେ ବାକ୍ୟ। ତାହେଲେ ପଦବନ୍ଧ ମାନେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ବି ବେଳେବେଳେ ଗୋଟେ ଗୋଟେ ପଦବନ୍ଧକୁ ବି ବାକ୍ୟ ହେଇପାରେ, ଯେମିତି ହଁ ନା ରାମ ଖାଇଲି, ମୁଁ ଯୋଉ ଆଗରୁ ଉଦାହରଣ ଦେଲି, ଏଇଟା ଗୋଟେ ଗୋଟେ ବି ହେଇପାରେ, କିମ୍ବା ହେଇପାରେ ହଁ ରାମ ଖାଇଲା, ଏଇଟା ବି ଗୋଟେ ବାକ୍ୟ ହେଇପାରେ। ଏଣୁ ଏକ ବା ଏକାଧିକ ପଦବନ୍ଧକୁ ନେଇକି ଗୋଟେ ସାର୍ଥକ ସଫଳ କ୍ଷୁଦ୍ରତମ ବାକ୍ୟ ତିଆରି ହେଇପାରେ, କିନ୍ତୁ ରାମ କ'ଣ ଖାଇଲା, କିଏ ରାମକୁ ଖାଇବାକୁ ଦେଲା, ଏମିତି ହଜାରେ ପ୍ରଶ୍ନ ଏଇ ତଥାକଥିତ ପୂର୍ଣ୍ଣତା ଭିତରେ ଅପୂର୍ଣ୍ଣ ହେଇକି ଥାଏ। ଏଣୁ ଏଣୁ କୌଣସି ଏକ ପରିବେଶରେ ଆମେ ଦେଖୁ ଯେ ବାକ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ ଏକ ବଚନ ଭଙ୍ଗୀରେ ବା ଗୋଟେ ବାକ୍ ପ୍ରକ୍ରିୟାରେ, କିନ୍ତୁ ଅର୍ଥ ବିଚାର ଦୃଷ୍ଟିରୁ ଆମେ ବାକ୍ୟକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଛୁ ଦାର୍ଶନିକ ଭାବରେ, ଏବଂ ଏହା ଏକ ତାତ୍ତ୍ୱିକ ନିର୍ବାଚନ ବୋଲି ଆପଣ କହିପାରନ୍ତି, ତାତ୍ତ୍ୱିକ ନିର୍ଦ୍ଧାରଣ ବୋଲି କହିପାରନ୍ତି। ଭାଷାର ଉଦ୍ଦେଶ୍ୟ ହେଉଛି ଆମର ମନର ଭାବକୁ ପ୍ରକାଶ କରିବା କିମ୍ବା ଆମର ବିଚାରକୁ ଅଭିବ୍ୟକ୍ତ କରିବା। ବିଚାରର ଏଇ ଯୋଉ ଅଭିବ୍ୟକ୍ତି ବେଳେ ବାକ୍ୟ ତା କେବଳ ବାହ୍ୟ ରୂପ, କିନ୍ତୁ ଆମର ଯୋଉ ଭାଷାଟି ମନ ଭିତରେ ଥାଏ, ଏବଂ ଆମେ ଆମର ବିଚାର ପ୍ରକ୍ରିୟା ଏଇ ବାକ୍ୟକୁ ବହୁ ଭାବରେ ନିୟନ୍ତ୍ରିତ କରେ। ଏଣୁ ଜଣେ କୋଉଠୁ ଆରମ୍ଭ କରିବ, ମାନେ ଶବ୍ଦଟି ମନେ କରନ୍ତୁ ଗୋଟେ ବାକ୍ୟ, ଏମିତି ଗୋଟେ ବାକ୍ୟ ଜଣେ କହୁଛି ଯେ ମୁଁ ଆଜି ବାହୁଡ଼ା ଯାତ୍ରା ଦେଖିପାରିଲି ନାହିଁ, ମୋର ମନ ଖରାପ ଅଛି, ଏଇଟା ତାର ମନର ଭାବ। ଏଇଟା ଯେତେବେଳେ ସେ ବାକ୍ୟରେ ପ୍ରକାଶ କରୁଛି ଗଲା ଆଜି ମୁଁ ବାହୁଡ଼ା ଯାତ୍ରାଟା ଦେଖିପାରିଲିନି, ମୋର ମନ ସତରେ ଖରାପ ଅଛି, ଏଇ ଯୋଉ କହୁଛି ସେ ପ୍ରକୃତିରେ ତାର କାହାକୁ ଗୁରୁତ୍ୱ ଦେବ, କାହାକୁ ପ୍ରଥମକୁ ଆଣିବ, କାହାକୁ ଫୋରଗ୍ରାଉଣ୍ଡ କରିବ, କାହାକୁ ପଛକୁ ନେବ, ତାର ମନରେ ଆଉ ଯୋଉ ବଳାଘାତ ସବୁ ସୃଷ୍ଟି କରିବ, ଛନ୍ଦ ସବୁ ସୃଷ୍ଟି କରିବ, ତାର ମନର ଭାବଟା ଏଇ ଉଚ୍ଚାରଣ ଭିତରେ ହିଁ ପ୍ରକାଶ ହେବ। ବହିରେ ଯେମିତି ବାକ୍ୟ ସବୁ ଥାଏ, ଏଇ ବାକ୍ୟ ସବୁରେ ଏଇ ବଳାଘାତ ନଥାଏ, ଯେ ଲେଖକ ସେ ଗୋଟେ ନିର୍ଦ୍ଧାରଣ କରିଥାନ୍ତି ଗୋଟେ କ୍ରମ, ଏବଂ ସେଇ କ୍ରମ ଭାବରେ ହିଁ
ବାକ୍ୟଟି ତିଆରି ହେଇଥାଏ। ଏଣୁ ବାକ୍ୟକୁ ଆମେ ଯଦି ପରିପୂର୍ଣ୍ଣ ଅର୍ଥ କରିବା ତାହେଲେ ଏକ ପରିସ୍ଥିତିରେ ବା ପରିବେଶରେ ତାକୁ ଯେତେବେଳେ ଆମେ ବିଚାର କରିବା ତାହେଲେ ହିଁ ଆମେ ଗୋଟେ ପରିପୂର୍ଣ୍ଣ ବାକ୍ୟ ପାଇବା। ଏଇସବୁ କଥାକୁ ବିଚାର କରିକି ଗୋଟେ ବ୍ୟବହାରିକ ଗୋଟେ ପରିଭାଷା ଗୋଟେ ଡେଫିନେସନ ଆମେ ବାକ୍ୟରେ ଦେଇପାରିବା ଯେ ଭାଷାରେ ଗୋଟେ ପୂର୍ଣ୍ଣ ଅର୍ଥ ବୋଧକ ସାର୍ଥକ ଏକକ ହେଉଛି ବାକ୍ୟ। ପରିପୂର୍ଣ୍ଣ ଅର୍ଥ ଦଉଥିବ ଏବଂ ଗୋଟେ ଛୋଟ ଏକକ ହେଇଥିବ, ଗୋଟେ ସାର୍ଥକ ଏକକ ହେଇଥିବ ଗୋଟେ ବାକ୍ୟ। ମୁଁ ପରେ ଏକକ ବିଷୟରେ ଆଉ ଟିକେ କହିବି, ଆମେ ମାନେ ସେଇ ବିଷୟରେ ପରିପୂର୍ଣ୍ଣ କ'ଣ ଏବଂ ସାର୍ଥକ କ'ଣ ସେ ବିଷୟରେ ଟିକେ ଆଲୋଚନା ବି କରିବା ପରେ, ଆଉ ଗୋଟେ ଦୁଇଟା ଉଦାହରଣ ପରେ। ଏଣୁ ବାକ୍ୟର ସର୍ବନିମ୍ନ ଉପାଦାନ ମାନେ ହେଉଛନ୍ତି ପଦ, ଏବଂ ଏଇ ପଦ ମାନଙ୍କୁ ସଜେଇକି ଆମେ ଗୋଟେ ମନର ଭାବକୁ ସାର୍ଥକ ଭାବରେ ଏବଂ ମନର ଯୋଉ ଅଛି କହିବାର ବିଷୟ ବିଚାରକୁ ପରିପୂର୍ଣ୍ଣ ଭାବରେ ଅର୍ଥବୋଧକ ଭାବରେ ଆମେ ପ୍ରକାଶ କରୁ, ଆମେ ତାକୁ ବାକ୍ୟ ବୋଲି କହୁ। ତାହେଲେ ଆମେ କ'ଣ ଯଥେଚ୍ଛା ଭାବରେ ଯାହାକୁ ଯୋଉଠି ରଖିଦେଇକି ଆମେ କରିଦେଇ ପାରିବା କି? ନା, ଆମେ ତାର ଗୋଟେ କ୍ରମ ରହିବ ଏବଂ ଆମେ ଯୋଉ ଶବ୍ଦ ଗୁଡିକ ନେବେ, ଯୋଉ ଶବ୍ଦ ଗୁଡିକ ଆମେ ଆମର ବିଚାରରୁ ନେବେ, ଆମର ପରିଚିତ ଅନୁଭୂତିରୁ ନେବେ, ସେଇ ଶବ୍ଦ ମାନଙ୍କର ସମନ୍ୱୟ ବେଳେ ବି ଗୋଟେ ନିୟମ ରହିବ। ତାହେଲେ ଗୋଟେ ପ୍ରଶ୍ନ ଆସେ ଯେ ବାକ୍ୟ ବଡ ନା ଏଇସବୁ ପଦ ମାନେ ବଡ? ମୁଁ ଏ ବିଷୟରେ ଆଜି ସକାଳୁ ଏଇଟା ଏ ବିଷୟରେ ଭାବିଲା ବେଳେ ଗୋଟେ କଥା ମନେ ପଡୁଥିଲା, ଯେତେବେଳେ ଜଗନ୍ନାଥଙ୍କର ଫୁଲମାଳ ସବୁ ଦେଖାଉଥିଲା, ଏ ଫୁଲ ମାନେ ସୁନ୍ଦର ନା ଏଇ ମାଳାଟି ସୁନ୍ଦର? ଏଇଟା ମୋର ମନକୁ ଆସିଲା, ଆଉ ମୁଁ ଏଇଟା ଆପଣମାନଙ୍କୁ କହିବା ପାଇଁ ଚାହିଁଲି ଯେ ପ୍ରକୃତିରେ ମାଳାଟି ସୁନ୍ଦର ନା ଫୁଲ ଗୁଡିକ ସୁନ୍ଦର? ଫୁଲ ଗୁଡିକ ସୁନ୍ଦର ବୋଲି ମାଳାଟି ସୁନ୍ଦର, ଏବଂ ଏ ଫୁଲ ଗୁଡିକ କେହି ନିଜେ କେବଳ ଏଇ ମାଳା ଯେତେବେଳେ ଆମେ ବିଚାର କରୁଛୁ କେହି ନିଜେ ତାର ନିଜର ସ୍ଥିତିକୁ କରୁନାହାନ୍ତି, ତା ଭିତରେ କଣ୍ଟ୍ରାଷ୍ଟ ଅଛି, ନାଲି ଫୁଲ ସହିତ ଗୋଟେ ଧଳା ଫୁଲ ମିଶିକି ସୁନ୍ଦରତା ପ୍ରଦାନ କରୁଛନ୍ତି, ସୌନ୍ଦର୍ଯ୍ୟ ଦଉଛନ୍ତି। କିମ୍ବା ଏମିତି ଯୋଉ ଗୋଟେ ପୁରୁଣା ଉଦାହରଣ ରହିଛି, ଆମର ପ୍ରତିଟି ଅବୟବ, ଆମର ପ୍ରତିଟି ଅଙ୍ଗ ସୁନ୍ଦର ନା ଆମେ ସମଗ୍ର ଭାବରେ ମଣିଷ ଭାବରେ ସୁନ୍ଦର? ଆମେ ଯାହାକୁ ସୁନ୍ଦର କିମ୍ବା ସୁନ୍ଦରୀ ବୋଲି କହୁଛେ ସେଇଟା ଆମେ ପ୍ରକୃତିରେ ମଣିଷର ସବୁ ଅଙ୍ଗ, ତାର ହାତ କେବଳ ସୁନ୍ଦର ତାକୁ ଆମେ ସୁନ୍ଦର ବୋଲି କହୁ ନା ସବୁକୁ ମିଶେଇକି ଯୋଉ ସୌନ୍ଦର୍ଯ୍ୟଟି ସେ ଦାନ କରନ୍ତି ଆମକୁ, ପ୍ରତିଭାତ ହୁଅନ୍ତି, ସେଇ ଦୃଷ୍ଟିରେ ଆମେ ଭାବୁ ଯେ ଏଇଟା ସୁନ୍ଦର ବା ସୁନ୍ଦରୀ। ଏଣୁ ଠିକ ସେମିତି ପଦ ଯୋଉ ଉପାଦାନ ମାନଙ୍କୁ ନେଇକି ବାକ୍ୟଟି ତିଆରି ହୁଏ, ଏଇ ପଦ ମାନେ ବି ନିଜେ ଅର୍ଥପୂର୍ଣ୍ଣ ହେଇଥିବା କଥା ଏବଂ ସମସ୍ତେ ମିଶିରେ ଏକ ଅର୍ଥ ପ୍ରଦାନ କରୁଥିବା କଥା, ଏବଂ ଏଇ ସମସ୍ତେ ମିଶି ଯେତେବେଳେ ଗୋଟେ ସୁନ୍ଦର ଅର୍ଥ ପ୍ରକାଶ କରନ୍ତି ଏବଂ ସେ ଅର୍ଥ ଆମର ସମଗ୍ର ପରିବେଶକୁ ଏବଂ ଅପର ବାକ୍ୟ ମାନଙ୍କୁ ଯେତେବେଳେ ଯୋଡ଼ି ହେଇକି ଗୋଟେ ବ୍ୟାଖ୍ୟାନ ସୃଷ୍ଟି କରେ, ଯେତେବେଳେ ପ୍ରୋକ୍ତି ବୋଲି ଆପଣଙ୍କର ବହିରେ ଲେଖା ହେଇଛି ପ୍ରୋକ୍ତି ସୃଷ୍ଟି କରେ, ସେଇ ତାକୁ ଆମେ ଗୋଟେ ସଫଳ ବ୍ୟାଖ୍ୟାନ ବା ସଫଳ କଥନ ବା ସଫଳ ବାଚନ ବୋଲି କହିପାରିବା। ଏଇ ଯୋଉ ପଦ ମାନଙ୍କୁ ନେଇକି ଆପଣଙ୍କର ବହିରେ ଦୁଇଟା କଥା ଅଛି, ଆପଣ ମନେ ଥିବ ଯୋଉମାନେ ପଢିଛନ୍ତି, ଯେ ଅଭିନିହିତ ଅନ୍ୱୟବାଦ ବୋଲି ଜଣେ କୁମାରୀଲ ଭଟ୍ଟ ବୋଲି ଜଣେ ଦାର୍ଶନିକ ସେ କହୁଥିଲେ ଯେ ପଦ ମାନେ ନିଜେ ସୁନ୍ଦର ହେଲେ ବାକ୍ୟଟା ଆପେ ଆପେ ସୁନ୍ଦର ହେଇଯାଏ। ଯେତେବେଳେ ସୁନ୍ଦର ସୁନ୍ଦର ଶବ୍ଦ ଲଗେଇଲେ ଗୋଟେ ବାକ୍ୟ ସୁନ୍ଦର ହେଇଯାଏ। କିନ୍ତୁ ପରେ ତାଙ୍କର ଯୋଉ ଶିଷ୍ୟ ଯେ ପ୍ରଭାକର ଗୁରୁ ସେ କହିଲେ ନାଇଁ ନାଇଁ ସେମିତି କେବଳ ହୁଏନି, ଯଦି ପଦ ମାନେ ସୁନ୍ଦର ହେବେ ଠିକ ଅଛି, କିନ୍ତୁ ପଦ ମାନଙ୍କ ଭିତରେ ଯୋଉ ଅନ୍ୱିତି ରହିବ ବା ଏମାନଙ୍କ ଭିତରେ ଯୋଉ ଏଗ୍ରିମେଣ୍ଟ ରହିବ, କଙ୍କର୍ଡ ରହିବ, ପରସ୍ପର ଯୋଡ଼ି ହେବାର ଯୋଉ ନିୟମଟା ରହିବ, ସେଇଟା ଯଦି ସୁନ୍ଦର ହୁଏ ତାହେଲେ ସୁନ୍ଦର ହୁଏ। ଆପଣ ଫୁଲମାଳ କେସରେ ଯଦି ବିଚାର କରିବେ ଏଇଟା ବୁଝିବା ବହୁତ ସହଜ ହେଇଯିବ, ପ୍ରତିଟି ଫୁଲ ସୁନ୍ଦର ଠିକ ଅଛି, କିନ୍ତୁ ସବୁ ସୁନ୍ଦର ଫୁଲମାନଙ୍କୁ ଯୋଡ଼ି ବି ଗୋଟେ ଅସୁନ୍ଦର ମାଳ ତିଆରି କରାଯାଇପାରେ, ଯଦି ସେମାନଙ୍କୁ ଯୋଡ଼ିବାରେ ଆମେ ଠିକ ଭାବରେ କରିବା ନାହିଁ। ଏଣୁ ଅନ୍ୱିତି ସେମାନଙ୍କ ଭିତରେ ବା ସେମାନଙ୍କ ଭିତରେ ଯୋଡ଼ିବାଟା ଭଲ ଭାବରେ ହେବା କଥା। ଏଣୁ ଯୋଉ ପଦ ଅଛି ତାହେଲେ ପଦ ମାନଙ୍କର କ'ଣ ଆଉ କିଛି ରୂପାନ୍ତରଣ ନାହିଁ? ଏ ବିଷୟରେ ବ୍ଲୁମଫିଲ୍ଡ ତାଙ୍କର ଯୋଉ ଲାଙ୍ଗୁଏଜ୍ ବହିରେ ଗୋଟେ କଥା କହିଛନ୍ତି, ଯୋଉ ପଦିମ ବୋଲି ଆପଣ ଟେକ୍ସେମ ବୋଲି ଅଛି ଏବଂ ଆଲୋଟେକ୍ସ ବୋଲି କଥାଟା ଅଛି, ବ୍ଲୁମଫିଲ୍ଡ କହୁଛନ୍ତି ଯେ ଏଇ ପଦ ମାନେ ଯୋଉମାନେ ଅର୍ଥପୂର୍ଣ୍ଣ ଏକ ଶବ୍ଦ ଏମାନଙ୍କର ବେଳେବେଳେ ଭିନ୍ନ ଭିନ୍ନ ରୂପ ଥାଏ, ରୂପାନ୍ତର ବି ଥାଏ। ଯେମିତି ଆମର ଓଡ଼ିଆରେ ଉଦାହରଣ ନିଅନ୍ତୁ,
ନି ନା ନୁହେଁ ନାହିଁ ଏମାନେ ଗୋଟେ ପଦର ଭିନ୍ନ ଭିନ୍ନ ରୂପ। କେତେବେଳେ ଭିନ୍ନ ଭିନ୍ନ ମନେ କରନ୍ତୁ ମୁଁ ଖାଇବିନି, ମୁଁ ଖାଇବି ନାହିଁ ବି ଚଳେ, ମୁଁ ଖାଇବିନି ବି ଚଳେ। କିନ୍ତୁ ମୁଁ ଖାଇବିନି ଆମକୁ ଲାଗେ ଯେ ବେଶୀ କଲୋକାଲ, ବେଶୀ ନିଜର ନିଜର ଭାବ ପ୍ରକାଶ ପାଉଛି। ମୁଁ ଖାଇବି ନାହିଁ ଏଇଟା ବେଶୀ ଟେକ୍ସଚୁଆଲ ଲାଗୁଛି, ବହି ପରି ଲାଗୁଛି, ଛପା ହେଲା ପରି ଲାଗୁଛି। ଏଇଟାକୁ ଆମେ ଆଲୋ ଟେକ୍ସ କହିପାରିବା ବା ଉପପଦ କହିପାରିବା କିମ୍ବା ଅଧିପଦ କହିପାରିବା। ଏଇଟା ଟ୍ରାନ୍ସଲେସନ ଆପଣଙ୍କର ବହିରେ କିନ୍ତୁ ସେଇଟା ନାହିଁ। ଏଣୁ ବାକ୍ୟମାନଙ୍କର ଯୋଉ ଏଇଟା ହେଲା ବାକ୍ୟମାନଙ୍କର ମୂଳ ପ୍ରକୃତି, ତାର ସ୍ୱରୂପ କ'ଣ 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 ଥିଲେ ଆମେ ଗୋଟେ ଜିନିଷକୁ ବାକ୍ୟ ବୋଲି କହିବା। ପ୍ରଥମ କଥା ହେଲା ବାକ୍ୟ ସବୁ ମଣିଷ ମାନେ ତିଆରି କରନ୍ତି, ଏହା ଏକ ମାନବୀୟ ଉକ୍ତି। ଏଇଟା ବାକ୍ୟର ପ୍ରଥମ ସ୍ୱରୂପ। ଯଦି ଆପଣ ମନେ କରନ୍ତୁ ଗୁଗୁଲ ଆଣ୍ଟି କିମ୍ବା ଗୁଗୁଲ ଅଙ୍କଲ ଯୋଉ କହନ୍ତି, ସେଇଟା ଗୋଟେ ମେକାନିକ ସାଉଣ୍ଡ କହିବା କି କହିବା ନାହିଁ, ଏଇଟା ପୂର୍ବ କାଳର ଯୋଉ ପ୍ରାଚୀନ ମୁନି ମାନେ କହିନାହାନ୍ତି। ସେମାନେ କହୁଛନ୍ତି ଯେ ମାନେ ମଣିଷ ଯନ୍ତ୍ର କଲେ, ମାନେ କିନ୍ତୁ ଆପଣ ମ୍ୟୁଜିକରେ ଜଣେ କହିଲା କିମ୍ବା ଗୋଟେ ଶୁକ କହିଲା, ସେଇଟା ବାକ୍ୟ ନୁହେଁ। ବାକ୍ୟ ଯେତେବେଳେ ମଣିଷ ଉଚ୍ଚାରଣ କରେ ତାକୁ ଆମେ ବାକ୍ୟ ବୋଲି କହୁ। ଏଇଟା ବାକ୍ୟ ମଣିଷ ମାନେ ପ୍ରଥମ ବାକ୍ୟର ଏଇଟା। ତାପରେ ତାହା ଅର୍ଥ ନିଶ୍ଚୟ ପ୍ରେରଣ କରୁଥିବ, ଯିଏ ବକ୍ତା ତାର ମନ ଭିତରୁ ଗୋଟେ କଥା ତା ଭିତରେ ଶ୍ରୋତାକୁ ଦଉଥିବ। ସତରେ କଣ କେବଳ ବାକ୍ୟ ଦେଇକି ମନର କଥା କହି ହୁଏ ନା? ଆଗ ବଡି ଲାଙ୍ଗୁଏଜ ଦେଇକି କୁହାଯାଇ ପାରୁଥିଲା, ଠାରରେ କୁହାଯାଇ ପାରୁଥିଲା, ନିରର୍ଥକ ଶବ୍ଦ ମାନଙ୍କୁ ଦେଇକି ବି ଆମେ ବହୁତ ସମୟରେ କହୁ, ଯେମିତି ଛେ। ଏଇଟା ଗୋଟେ ବାକ୍ୟ କି? ଗା ମାନେ ଯା, ଏଇଟା ଗୋଟେ ବାକ୍ୟ କି? ଏଇଟା ଆମର ଯୋଉ ବିରକ୍ତି, ଆମର ଯୋଉ କ୍ଷତି, ଚୁଚୁ ଆମେ ଦୟା କରିବା ପାଇଁ, ତୁ ତୁ କୁକୁର ମାନଙ୍କୁ ଯୋଉ ଡାକୁ, ଏଇଟା ବାକ୍ୟ କି? ଏଇଟା ବି ବିଚାର କରିବା କଥା, କାହିଁକିନା ଏଇସବୁ ଏଇଟା ନିରର୍ଥକ ନୁହେଁ, ଏହା ଏକ ଏକ ବାଚିକ ଉଚ୍ଚାରଣ ଏବଂ ମାନବୀୟ ଯୋଉ ପ୍ରକ୍ରିୟାରେ ଆମେ ଏହାର ଏକ ନିର୍ଦ୍ଦିଷ୍ଟ ଅର୍ଥ ଦେଇଛୁ। ଏଣୁ ଏଇଟା ବି ଗୋଟେ ଗୋଟେ ବାକ୍ୟ। ଏଣୁ ପୂର୍ଣ୍ଣାଙ୍ଗ ବାକ୍ୟ କହିଲେ ଗୋଟେ କର୍ତ୍ତା ରହିବ, ଗୋଟେ କ୍ରିୟା ରହିବ, ଏମିତି ନୁହେଁ। ମନର ଭାବ ପ୍ରକାଶ କରିଥିବା ଜିନିଷ ଗୋଟେ ଗୋଟେ ବାକ୍ୟ, କିନ୍ତୁ ଏଇ ବାକ୍ୟ ଗୁଡିକ ଯେତେବେଳେ ଆମେ ଲିଖନ ପ୍ରକ୍ରିୟାରେ ଏବଂ ଗୋଟେ ବୃହତ୍ତର ଭାଷଣ ପ୍ରକ୍ରିୟାରେ ବା ବ୍ୟାଖ୍ୟାନ ପ୍ରକ୍ରିୟାରେ ଆମେ ଦେଖୁ, ଏଇଟାକୁ ଆମେ ଆଉ ବଢେଇ ପାରିବା ନାହିଁ। ବାକ୍ୟ ଗୁଡିକ ଗୋଟେ ଗୋଟେ ଅସମର୍ଥ ବାକ୍ୟ, ଯାହାର ପ୍ରୟୋଜନ କ୍ଷମତା ନାହିଁ ବା ଯାହାର ରୂପାନ୍ତରଣ କ୍ଷମତା ନାହିଁ। ଏଣୁ ସଂରଚନା ଦୃଷ୍ଟିରୁ ବା ଗଠନ ଦୃଷ୍ଟିରୁ ବ୍ଲୁମଫିଲ୍ଡ କହୁଛନ୍ତି ଯେ ପଦ ବା ପଦବନ୍ଧ ଏମାନେ ମିଶି ଗୋଟେ ବାକ୍ୟ ତିଆରି କରନ୍ତି, ଏବଂ କୌଣସି ଭାଷଣରେ ବାକ୍ୟ ଠାରୁ ଆଉ ବୃହତ୍ତର ରଚନା ନାହିଁ। ପୁଣି ଦେଖନ୍ତୁ, ଏଇଟା ଆପଣମାନେ କନଫ୍ୟୁଜ୍ କରନ୍ତୁ ନାହିଁ, ଭୁଲ ବୁଝନ୍ତୁ ନାହିଁ, ଯେ ବାକ୍ୟ ହେଉଛି ଗୋଟେ କୌଣସି କଥନର ସବୁଠାରୁ ଅର୍ଥପୂର୍ଣ୍ଣ ଛୋଟ ଏକକ। ଆମେ ଯେତେବେଳେ ଆମ ଭାଷା ବିଜ୍ଞାନରେ ଆଲୋଚନା କରୁ, ବାକ୍ୟକୁ ହିଁ ଆଧାର କରି ଆମେ ଆଲୋଚନା କରୁ। ଏଣୁ ଆପଣମାନଙ୍କର ମନେ ଥିବ ବିଶ୍ୱନାଥ କବିରାଜ କହୁଛନ୍ତି ଯେ ବାକ୍ୟମ୍ ରସାତ୍ମକମ୍ କାବ୍ୟମ୍, କାରଣ ବାକ୍ୟ ହିଁ ସେତେବେଳେ କହୁନାହାନ୍ତି ଖାଲି ଗୋଟେ ବାକ୍ୟ, ସେ କାବ୍ୟର ମାନେ ପ୍ରତିଶବ୍ଦ ଭାବରେ ଏଠି ବାକ୍ୟକୁ ବ୍ୟବହାର କରିଛନ୍ତି। ଏବଂ ଯେତେବେଳେ ଗୋଟେ କଥନ, ଏଠି ସେ କଥନ ଅର୍ଥରେ କହୁଛନ୍ତି, ଏଣୁ ସମଗ୍ର କାବ୍ୟଟାକୁ ଗୋଟେ କଥନ କହୁଛନ୍ତି, ସମଗ୍ର କାବ୍ୟକୁ ଗୋଟେ ବାକ୍ୟ ବୋଲି କହୁଛନ୍ତି। ଏଣୁ କିନ୍ତୁ ଆମେ ଏଇ ଆଜି ଯୋଉ ଆଲୋଚନା କରିବା ଛୋଟ ଏକକ ଭାବରେ ସଂରଚନା ଦୃଷ୍ଟିରୁ, ଏଇଟା ହଉଛି କୌଣସି ଅର୍ଥପୂର୍ଣ୍ଣ କ୍ଷୁଦ୍ରତମ ମନର ଭାବକୁ ପ୍ରକାଶ କରୁଥିବା ଏକକ। ଏଇଟା ଏଥିରୁ ଆଉ ବଡ କଥା କିଛି ନାହିଁ। ଏବଂ ତାକୁ ଭାଙ୍ଗିଲେ କ'ଣ କ'ଣ, ବାକ୍ୟକୁ ଯଦି ଏକକ ଭାବରେ ନିଆଯାଏ ତାହେଲେ ତାକୁ ଭାଙ୍ଗିଲେ କ'ଣ କ'ଣ ହୁଏ? ଚମ୍ସ୍କି, ନମ୍ ଚମ୍ସ୍କି ତାଙ୍କର ମାନେ ସିନ୍ଥେଟିକ୍ ମଡେଲ ଯେତେବେଳେ ଆରମ୍ଭ କଲେ 57-58 ବେଳକୁ, ତାପରେ ସେ ପରିବର୍ତ୍ତନ କରିଛନ୍ତି 1957 ଠାରୁ ଆଜି ଯାଏ ପ୍ରାୟ କେତେ 163 ବର୍ଷ ହେଲା ସେ ଚଳେଇଛନ୍ତି ତାଙ୍କର ଏଇଟା। ଏବେ ଗଭର୍ଣ୍ଣମେଣ୍ଟ ଆଣ୍ଡ ବାଇଣ୍ଡିଂ ଥିଓରି ବିଷୟରେ ସେ କହୁଛନ୍ତି, ଆମେ ସେ ବିଷୟରେ ଟିକେ ଅଳ୍ପ ଆଲୋଚନା କରିବା। ଏଇ ଯୋଉ ଏତେ ବର୍ଷ ପ୍ରାୟ 63 ବର୍ଷର ତାଙ୍କର ଯୋଉ ଗବେଷଣାରେ ସେ ବହୁତ କଥା ବାକ୍ୟ ବିଷୟରେ ପରିବର୍ତ୍ତନ କରିଛନ୍ତି। ବାକ୍ୟ ବିଚାର ବିଷୟରେ ବୋଧେ ଭାଷାତତ୍ତ୍ୱର ସବୁଠାରୁ ଅଧିକ ଆଲୋଚନା ହେଇଛି। ଏଠୁ ମାନେ ଶିଶୁମାନଙ୍କର ଭାଷା ଆହରଣ ପ୍ରକ୍ରିୟା,
एक्सीडेंट रे जने लोक जेतेबेळे पड़ी जाए काहे कि से वाक्य कही पारे नाही, बुढ़ा बेले लोक माने काहे कि नाउन को भूली जानती, मनिषर जो न्यूरो लिंग्विस्टिक्स जो शिशु मानकर भाषा शिशु मानकर भाषा आहरण इंति बहुत कथा वाक्य को केन्द्र करी नॉम चॉम्स्की आलोचना करिसंती दीर्घ 63 वर्ष भीतर एवं सेटा आम अल्प पर आलोचना करवा कि जो भारतीय दृष्टिभंगी रे जो गोटे बही अच्छी जोटा गला क्लास कहती वाक्य पदीय बोली गोटे बही भर्तृहरी लिखी से भर्तृहरी जो बही टी लिखी से बही रे कहते जे उद्देश्य और विधेय ये जो दुई भाग आम कहूँ बा शब्द मानकर जो दुईटा गुण जे जहाँ परवर्ती पर्यायर एनपी आ भिपी बोली कहते नाउन फ्रेज भार फ्रेज बोली कहते चॉम्स्की किंबा हेड वर्ड आउ टेल वर्ड बोली कहते आउ जने लोक एमती जो उद्देश्य एवं विधेय ए उद्देश्य एवं विधेय रो को नेकी एस इज इक्वल टू एनपी प्लस भिपी बोली गोटे डेफिनेशन मझीरे 1950-60 बेलू चली वाक्य हूँ गोटे कर्ता एवं गोटे क्रिया एवं एमान का भीतर अन्वय एमान का भीतर समन्वय को आम वाक्य बोली कहिबा किंतु सीटा परवर्ती पर्याय बहुत बदली गला लोके कहले जे नहीं नहीं वाक्य केवल सीटा नुहे वाक्य गोटे आदर्श वाक्य जन वक्तार मानसिक स्तर रे थाए एवं वाक्यर संरचना भीतर पुणी एम्बेडेड हो थाए स्तर स्तर हो थाए वाक्य भीतर गोटे थाए बाह्य स्तर थाए गोटे अंतस्तर थाए वाक्य भीतर छोट छोट वाक्य मान को जोड़ी जोड़ी हो थाए एवं ये वाक्य मान जोड़ तार मनर कथा प्रकाश पाए तार मनर भाव पाई से छोट वाक्य व्यवहार करे कि बड़ वाक्य व्यवहार करे ता मनर जो अवस्था पाई से गोटे लोक कम्प्लेक्स सेंटेंस तैयारी करे कि इटा करे ए विषय बहुत मनोवैज्ञानिक दृष्टि वाक्य भी गोटे संज्ञा तैयारी करा जायछि एवं माने कहा जायछि जे वाक्य होउछि जेहेतु सर्वनिम्न एकक मनुष्यर मन को चिन्ह एक मनुष्यर उच्चारण गोटे सर्वनिम्न एकक मनुष्यर मन भीतर को जीवापाई वाक्य एकमात्र मनुष्यर मन भीतर जो एकमात्र आयुध कही पारती एकमात्र गला बाट कही पारती पशियापाई गोटे बाट मोर मन भीतर कौन चली जानापी हेले मोर उच्चारण सब मोर वाक्य सब को जन विन्यास दृष्टि विचार कर तार मन भितर जो वाक्य संरचना मुझे से दृष्टि विचार करी जे मोर मन भितर को पशि पार जो मो मोर मन भितर कौन चलचे यहाँ भी वाक्य रु आम आलोचना कर वाक्य विज्ञान आलोचनार परिधि भितर सीमारेखा भितर यहाँ आसुची ठीक सेमती एबे गोटे नुआ जो सोशियो लिंग्विस्टिक्स सामाजिक भाषा विज्ञान गोटे आलोचनार परंपरा हला सेतेबेले देखा गला जे जो वाक्य रे आमे जो शब्द माने बाछु से शब्द माने बाछिला बेले आमर जो दृष्टिभंगी बहुत समय निर्भर करे एणु वाक्य चयन बेले वाक्य मन करंतु आमे कही पारिबा जे वाक्यर जो शब्द माने चयन बेले एवं वाक्यर विन्यास चयन बेले आमर जो सामाजिक स्तर भी निर्भर करे किए कौ स्तर से स्तर से वाक्य रु भी जना पड़ब यमी भाव में सोशियो लिंग्विस्टिक्स वाक्य को व्यवहार करके आला ठीक सेमती प्रागमाटिक्स रे कल्प विज्ञान रे वाक्य विषय आउ नुआ कथा आलोचना कराला जे वक्तार उद्देश्य वाक्यर जना पड़ब कौन संदेश जना पड़ब कौ कंटेक्स्ट रे सेटा कहि जना पड़ब ए विषय रे बहुत आलोचना हला एणु वाक्य को दे आम वक्ता को तार वक्तव्य प्रक्रिया को तार मनोदशा को तार सामाजिक अवस्था को तार शिक्षागत योग्यता को तार यंत्रर कार्यक्षमता को एवं एमिति कि तार ज्ञानर सामर्थ्य को भी आमे वाक्य दे बुझी पारिबा काहे ना शब्द दे बुझिबा बेले कष्ट हे पारे किंतु वाक्य दे बुझिबा काहे ना वाक्य एक तार मनर एक पूर्णांग अभिव्यक्ति वाक्यर प्रयोग केमिति जने करे ए विषय रे टिके चर्चा करिबा वाक्य आमे तयारी ए विषय रे वाक्य पद्यर जो प्रथम एवं द्वितीय केंटो बोली कहते मान प्रथम एवं द्वितीय कांड रही कांड बोली से कहते
ସେ କାଣ୍ଡରେ ବହୁତ ମଜା କଥା ସବୁ ଅଛି। ମାନେ ବକ୍ତା କେମିତି ତିଆରି କରେ ଗୋଟେ ବାକ୍ୟ, ଏସବୁ କଥା ସେଥିରେ ରହିଛି। ଏବଂ ସେଥିରେ ଗୋଟେ କଥା ରହିଛି ଯେ ବକ୍ତାର ଯୋଉ ଅଭୀଷ୍ଟ ବା ଯୋଉ ଲକ୍ଷ୍ୟ ରହିଛି ସେଇଟା ବହୁ ସମୟରେ ବାକ୍ୟର ବିନ୍ୟାସକୁ ନିୟନ୍ତ୍ରଣ କରେ। ଏବଂ ତାର ଶବ୍ଦ ନିର୍ବାଚନକୁ ବି ତାର ଚୟନକୁ ବି ନିୟନ୍ତ୍ରଣ କରେ। ମନେ କରନ୍ତୁ ଗୋଟେ ଜଣେ ଲୋକ କହୁଛି ତନୁ ବଲ୍ଲରୀ ବୋଲି। ଆପଣ ସମସ୍ତେ ଜାଣିଛନ୍ତି ତନୁ ଅର୍ଥ ହଉଛି ଶରୀର, ବଲ୍ଲରୀ ଅର୍ଥ ହଉଛି ଲତା। ଶରୀର ମାନେ ଜଣେ ସୁନ୍ଦରୀ ନାରୀଙ୍କୁ ଦେଖି ଜଣେ ବକ୍ତା କହୁଛନ୍ତି ତୁମର ତନୁ ବଲ୍ଲରୀ। ଏଇଟା ମଧ୍ୟଯୁଗରେ ଲୋକ କହୁଥିଲେ। ଏବଂ ଏଇ ତନୁ ବଲ୍ଲରୀ ନ କହିକି ଯଦି ସେ ବପୁ ବଲ୍ଲରୀ କହନ୍ତା ତାହେଲେ ଯମକ ଅଳଙ୍କାର ହୁଅନ୍ତା, ତାହେଲେ ଏଇଟା ହୁଅନ୍ତା ଅନୁପ୍ରାସ ଅଳଙ୍କାର ହୁଅନ୍ତା ବପୁ ବଲ୍ଲରୀ କହିଲେ। କିନ୍ତୁ ବପୁ କହିଲେ ଆମର ଧାରଣା ହଉଛି ଗୋଟେ ବହୁତ ବଡ ଜିନିଷକୁ ଆମେ ବପୁ ବୋଲି କହୁ, କିନ୍ତୁ ତନୁଟା ଗୋଟେ ସୂକ୍ଷ୍ମ ଛୋଟ ଜିନିଷକୁ ଆମେ ତନୁ ବୋଲି କହୁ। ଏଣୁ ଯେ ଶବ୍ଦ ଚୟନ, ଯଦିଓ ସମାନ ସମାନ ଶବ୍ଦ ଆମର ଭାଷାରେ ଥାଏ, ଶବ୍ଦ ଚୟନରେ ବି ଆମେ ବହୁ ସମୟରେ ଆମର ଯୋଉ ମାନସିକତା ଏବଂ ଯୋଉ ସାମ୍ନାରେ ଥିବା ଲୋକ ବସ୍ତୁ ଭିତରୁ ନିର୍ମାଣ କରେ, ଯିଏ ଯେତେ ସଫଳ ଭାବରେ ଶବ୍ଦ ଚୟନ କରିପାରେ ତାର ଭାଷିକ ଉଚ୍ଚାରଣ ସେତେ ସଂଗଠିତ ବି ହୁଏ ଏବଂ ସେତେ ଲକ୍ଷ୍ୟ ସାଧନ କରିବାରେ ସମର୍ଥ ହୁଏ। ଏଣୁ ଶବ୍ଦ ଚୟନ, ବକ୍ତାର ଚିନ୍ତନ, ତାର ଭାଷିକ ଉଚ୍ଚାରଣରେ ଥିବା ବ୍ୟାକରଣଗତ ନିୟମ, ତାର ଉଚ୍ଚାରଣର ମାନେ ସଂଗଠନ ଏବଂ ତାର ଉଚ୍ଚାରଣ ପ୍ରକ୍ରିୟା, ଏ ସମସ୍ତ ମିଶିକି ଗୋଟେ ସାର୍ଥକ ଏବଂ ସଫଳ ବାକ୍ୟ ତିଆରି କରନ୍ତି। ହ୍ୟାଲୋ, ଏଠି ଆମେ ଗୋଟେ କଥା ଲକ୍ଷ୍ୟ କରିବା ଯେ ଆମେ ତାହେଲେ ଗୋଟେ ବାକ୍ୟରେ କଣ କଣ ଆମେ ଚାହୁଁ, ଏଇ ଯୋଉ କ୍ରମ କଣ ଚାହୁଁ, ବାକ୍ୟର ବୈଶିଷ୍ଟ୍ୟ କଣ, ଏ ବିଷୟରେ ତାପରେ ଆମେ ଆଲୋଚନା କରିବା। ବାକ୍ୟ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ କଥା ଜାଣିଗଲେ ଯେ ବାକ୍ୟର ସର୍ବନିମ୍ନ ଉଦାହରଣ ମାନେ ଉପାଦାନ ହେଉଛି ପଦ ଏବଂ ଏଇ ପଦ ମାନଙ୍କର କ୍ରମ ସବୁ ବାକ୍ୟରେ ସମାନ ନଥାଏ। ଆପଣମାନେ ଜାଣିଥିବେ ଇଂରାଜୀ ଏବଂ ଓଡ଼ିଆ କଥା ବିଚାର କରନ୍ତୁ। କିଛି ଲୋକ କହନ୍ତି ସଂସ୍କୃତ, ଓଡ଼ିଆ, କିଛି ଭାଷା ଆମର ଯୋଉ ଭାଷାର ଗୁଡିକ ରହିଛି ଆମେ ସେ ବିଷୟରେ ବି ଆଉ ଟିକେ ପରେ ଆଲୋଚନା କରିବା। କିନ୍ତୁ କିଛି ଲୋକ କହନ୍ତି ସଂସ୍କୃତ ଭାଷା ଓଡ଼ିଆ ଭାଷା ପରି ଯୋଉଠି ଯୋଉ ପଦ ରଖିଦେଲେ ଚଳେ ଏବଂ ସମାନ ଅର୍ଥ ହୁଏ। କିନ୍ତୁ ଏଇଟା ଗୋଟେ ଭୁଲ କଥା। ସଂସ୍କୃତର ପକ୍ଷରେ କିଛି ସମ୍ଭବ କିନ୍ତୁ ଓଡ଼ିଆ ପରି ଭାଷାରେ ଏଇଟା ସମ୍ଭବ ନୁହେଁ। ଯେମିତି ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେଇକି ଗୋଟେ ମଜା କଥାରୁ ଆମେ ଆରମ୍ଭ କରିପାରିବା। ମଣିଷ ବାଘ ମାରେ, ଏଇ ଶବ୍ଦ ଏଇଟାକୁ ଏଇଟା ଗୋଟେ କ୍ରମ, ତିନୋଟି ମାତ୍ର ଶବ୍ଦ ଅଛି ମଣିଷ ବାଘ ମାରେ। ଏଇଟାକୁ ଆପଣ ବଦଳେଇ ଦିଅନ୍ତୁ, ଏଠି କିଏ ମାରୁଛି ନା ମଣିଷ ମାରୁଛି, କାହାକୁ ମାରୁଛି, ବାଘକୁ ମାରୁଛି। କିନ୍ତୁ ଏଇଟାକୁ ଯଦି ଆପଣ କେବଳ ସ୍ଥାନ ପରିବର୍ତ୍ତନ କରିଦେବେ ତାହେଲେ ବାଘ ମଣିଷ ମାରେ, କିଏ ଏଠି ମାରୁଛି ନା ବାଘ ମାରୁଛି, କାହାକୁ ମାରୁଛି ନା ମଣିଷକୁ ମାରୁଛି। ଏତାର ଅର୍ଥ ଜଣାପଡୁଛି ଯିଏ ଦ୍ୱିତୀୟ ସ୍ଥାନରେ ରହୁଛି ସେ ମରୁଛି, ଯିଏ ପ୍ରଥମ ସ୍ଥାନରେ ରହୁଛି ସେ ମାରୁଛି। ଏଇଟା ଗୋଟେ ଓଡ଼ିଆ ବାକ୍ୟ ଆମେ ଦେଖେ ଯେ ଏଇ ଓଡ଼ିଆ ବାକ୍ୟରେ ଯେ କର୍ତ୍ତାର ସ୍ଥାନ, ଓଡ଼ିଆ ଭାଷାରେ କର୍ତ୍ତାର ସ୍ଥାନ ସବୁବେଳେ ପ୍ରଥମେ ରହିଲେ ସେ କର୍ତ୍ତା ହେଇପାରେ। କିନ୍ତୁ ମନେ କରନ୍ତୁ ଆମେ ଏମିତି ହଜାର ହଜାର ଆମର ବାକ୍ୟ ଅଛି, ଯେହେତୁ ଆମର ବିଭକ୍ତି ପ୍ରତ୍ୟୟକୁ ଆମେ ଶବ୍ଦ ସହିତ ସଂଶ୍ଲିଷ୍ଟ କରିଦେଇଛୁ, ଲଗେଇ ଦେଇଛୁ, ସେଥିପାଇଁ ଆମର ହଜାର ହଜାର ବାକ୍ୟ ଅଛି ଯୋଉ ବାକ୍ୟରେ ଆମେ ଦେଖିପାରିବା ଯେ ପ୍ରଥମ ସ୍ଥାନରେ ନ ରହିଲେ ବି କର୍ତ୍ତା ଯୋଉଠି ରହିଲେ ବି ସେ କର୍ତ୍ତା ଭାବରେ ରହେ। ମନେ କରନ୍ତୁ ଜଣେ କହୁଛି ଯେ ଆଜି ବସ୍ରେ ବହୁ ବିଳମ୍ବ ପରେ ମୋର ଭାଇ ଘରକୁ ଆସିଲେ, ଏଠି କର୍ତ୍ତା କିଏ ନା ମୋର ଭାଇ। କିନ୍ତୁ ଆଗରୁ ଆଜି ବସ୍ରେ ବହୁ ବିଳମ୍ବ ପରେ ମୋର ଭାଇ ଘରକୁ ଆସିଲେ, ଏଠି କର୍ତ୍ତା ଏବଂ କ୍ରିୟାକୁ ପାଖ ପାଖରେ ରଖିବା ପାଇଁ ଏବଂ ଆପଣଙ୍କ ଭିତରେ ବାକ୍ୟଟି କିଏ ଆସିଲେ କିମ୍ବା କ'ଣ ଘଟଣା ଘଟୁଛି ତାକୁ ଲୁଚେଇ ରଖିବା ପାଇଁ ଯିଏ ବକ୍ତା ସେ ଜାଣିଶୁଣି ଶେଷକୁ ସେ କର୍ତ୍ତାକୁ ରଖୁଛନ୍ତି। ଏଇ ବାକ୍ୟକୁ ଏମିତି କୁହାଯାଇଥାନ୍ତା ମୋର ଭାଇ ଆଜି ବହୁ ବିଳମ୍ବ ପରେ ବସ୍ରେ ଆସିଲେ, ଏମିତି କୁହାଯାଇ ପାରିଥାନ୍ତା, ଏମିତି କିନ୍ତୁ କୁହାଗଲା ନାହିଁ। ଏଣୁ ବକ୍ତା ତାର ନିଜର ଯୋଉ ଚଏସ୍ ବା ନିଜର ଚୟନ ମାଧ୍ୟମରେ
ଏଇ ପଦକ୍ରମକୁ ନିୟନ୍ତ୍ରଣ କରନ୍ତି। କିନ୍ତୁ ଅନେକ ଭାଷା ରହିଛି ଯେମିତି ଇଂରାଜୀ, ଇଂରାଜୀରେ ଆପଣ ଯଥେଚ୍ଛା ଭାବରେ ଯୋଉଠି ଚାହିଁଲେ ସେଇଟାକୁ ରଖିପାରିବେ ନାହିଁ। ଆଇ ଏମ୍ ଗୋଇଂ ଟୁ ସ୍କୁଲ, ଏଇଟାକୁ ଆପଣ ଗୋଇଂ ଆଇ ଏମ୍ ଟୁ ସ୍କୁଲ କରିପାରିବେନି, ଗୋଇଂ ଆଇ ଏମ୍ ଟୁ ସ୍କୁଲ। କିନ୍ତୁ ଏହାକୁ ଓଡ଼ିଆରେ ଆପଣ କିନ୍ତୁ ଯାଉଛି ମୁଁ ସ୍କୁଲକୁ କରିଦେଇପାରିବେ, ଯାଉଛି ମୁଁ ସ୍କୁଲକୁ କରିଦେଇପାରିବେ, ମୁଁ ଯାଉଛି ସ୍କୁଲକୁ କରିଦେଇପାରିବେ, ମୁଁ ସ୍କୁଲକୁ ଯାଉଛି ହେଉଛି ଓଡ଼ିଶାର ଓଡ଼ିଆ ଭାଷାର ଆଦର୍ଶ ବାକ୍ୟ, ବା ଏଇଟା ହେଉଛି ଓଡ଼ିଆ ଭାଷାର ଆଦର୍ଶ ବାକ୍ୟ। ଏଣୁ ବାକ୍ୟରେ ଯଦିଓ ଯଥେଚ୍ଛା ଭାବରେ ଆମେ ଓଡ଼ିଆ ପରି କେତୋଟି ଭାଷାରେ ସଂସ୍କୃତ ମୂଳକ ଯେଉଁ ଭାଷା ଗୁଡ଼ିକ ଯେଉଁମାନେ ବିଭକ୍ତି ପ୍ରତ୍ୟୟକୁ ତାର ପଦ ସହିତ ଲଗେଇକି ରଖନ୍ତି, ସେଇଟାକୁ ଆପଣ କରିଦେଇପାରନ୍ତି। କିନ୍ତୁ ଆମେ ଦେଖିବା ଯେ ଏଇଟାର ବି ଅସୁବିଧା ରହିଛି। କ'ଣ ଅସୁବିଧା ରହିଛି ନା, ଆମେ ଯଦିଓ ଶବ୍ଦକୁ କହିଲେ କିନ୍ତୁ ପଦବନ୍ଧ ଯଦି ଆମେ ଜାଣିବା ନାହିଁ ଯେ କୋଉଟା କୋଉଟେ, ମନେ କରନ୍ତୁ ଜଣେ କହିବ ଯେ କାଳି ଗାଈର କ୍ଷୀର ମିଠା, ଏଇଟା ଗୋଟେ ବାକ୍ୟ, ମିଠା କାଳିର ଗାଈ କ୍ଷୀର କଲେ ବାକ୍ୟ ହେବ ନାହିଁ। ଯଦିଓ ଆମେ ଏପଟ ସେପଟ କଲେ, ଓଡ଼ିଆରେ ଯୋଉ ସମସ୍ତେ କହନ୍ତି ନା ଏପଟ ସେପଟ କଲେ ବି ହେଇଯାଏ, ଏପଟ ସେପଟ ହେଇପାରିବନି। ଏମାନଙ୍କର ବି ପଦମାନଙ୍କ ଭିତରେ ଗୋଟେ ବ୍ରେକେଟ୍ ଥାଏ, ଗୋଟେ ବନ୍ଧ ଥାଏ, ମାନେ କାଳି ଗାଈକୁ ଆପଣ ଅଲଗା ଅଲଗା କରିପାରିବେ ନାହିଁ। କାଳି ଏମିତି ବାକ୍ୟରେ ଆପଣ କାଳି ଗାଈକୁ ପାଖରେ ପାଖରେ ରଖିବାକୁ ପଡ଼ିବ। କ୍ଷୀର ଆଉ ମିଠାକୁ ବି ଅଲଗା ଅଲଗା କରିପାରିବେନି, କ୍ଷୀର ମିଠା ଯେହେତୁ ଆଡଜେକ୍ଟିଭ ଗୋଟେ ନାଉନର, ତାକୁ ପାଖରେ ପାଖରେ ରଖିବାକୁ ପଡ଼ିବ। ଯଦି ସେମିତି କରିବା ନାହିଁ, ଆମେ ପଦକ୍ରମ ଆମ ଭିତରେ ଭୁଲ ହେବ ଏବଂ ଅର୍ଥବୋଧ ବି ହେବ ନାହିଁ। କାଳି ମିଠା ଗାଈ କ୍ଷୀର ହେଇପାରିବନି। ଏଣୁ ଏଇଟା ଆମେ ବୁଝିବା କଥା ଯେ ବାକ୍ୟ ସମ୍ପର୍କରେ ଯୋଉ ବାକ୍ୟର ସାର ମାନେ କ'ଣ କ'ଣ ଆବଶ୍ୟକ ଉପାଦାନ ରହୁଛି। ପ୍ରଥମ କଥା ହେଲା ଯୋଉ ଆମେ ପଦଟିଏ ନେବା, ସେ ପଦ ଏକ ସାର୍ଥକ ପଦ ବା ଅର୍ଥ ଦ୍ୟୋତକ ପଦ ହେଇଥିବା କଥା, ଅର୍ଥ ଦ୍ୟୋତକ ଶବ୍ଦ ହେଇଥିବା କଥା, ଯାହାର ଗୋଟେ ଅର୍ଥ ଥିବ। ମନେ କରନ୍ତୁ ମୁଁ ଠେକୁଆର ସିଂହ ଏମିତି ଗୋଟେ ପଦ ନେଇପାରିବି ନାହିଁ, କାରଣ ଠେକୁଆର ସିଂହ ନାହିଁ। ଏଇଟା ଆମେ ଜାଣିଛେ, ସମସ୍ତେ ଜାଣିଛେ, ଆମ ଭାଷାଭାଷୀ ସବୁ ଲୋକ ଜାଣିଛି ଯେ ଠେକୁଆର ଶସ ବିଷାଣ, ଯୋଉ ଉଦାହରଣ ଦିଆଯାଏ ନ୍ୟାୟ ଫିଲୋସଫିରେ, ଶସ ବିଷାଣ ପରି ଆମେ ଶବ୍ଦ ନେଇପାରିବା ନାହିଁ। କିମ୍ବା ଆମେ ଯୋଉ ଶବ୍ଦ ଆମ ଭାଷାରେ ନାହିଁ ସେମିତି ନେଇପାରିବାନି। ମନେ କରନ୍ତୁ ଆମେ ଛଗ ବୋଲି କିଛି ନେଇପାରିବାନି, ଛଗରେ ଫୁଲ ଫୁଟିଛି ଆମେ କରିପାରିବା ନାହିଁ, ତାକୁ ଆମେ ଗଛ କରିବାକୁ ପଡ଼ିବ। ଏବଂ ଜଣେ ନେଟିଭ ସ୍ପିକର ବା ଯିଏ ଏଇ ଭାଷାରେ ଜାଣିଛି, ସେ ଭଲକି ଜାଣିଛନ୍ତି ଛଗ ବୋଲି କୌଣସି ଶବ୍ଦ ଓଡ଼ିଆ ଭାଷାରେ ନାହିଁ। ଆପଣ କହୁ କହୁ ଆପଣ ବୁଝିଦେବେ ଏଇଟା ଗୋଟେ ଭୁଲ ଶବ୍ଦ, ଏଇଟା ଆମ ଭାଷାରେ ଏମିତି ଶବ୍ଦ ନାହିଁ। ଏଇଟା କହନ୍ତି ଯେ ନେଟିଭ ସ୍ପିକର ଲିଟରାରୀ କମ୍ପିଟେନ୍ସ ବା ଯେ ମୂଳ ଭାଷାଭାଷୀ ତାର ଯୋଉ ମନ ଭିତରେ ହିଁ ଥାଏ ତା ଭାଷା ପ୍ରତି ତାର ଗୋଟେ ସାମର୍ଥ୍ୟ ଥାଏ, ଏଇଟା ଭୁଲ ଏଇଟା ଭୁଲ ଏଇଟା ଠିକ, ସେ ସ୍ଥିର କରିଦେଇପାରେ। ଏଣୁ ସାର୍ଥକ ଶବ୍ଦ ପଦ ବ୍ୟବହାର ହେବା ଉଚିତ ଏବଂ ସେ ପଦର ଗୋଟେ ଅର୍ଥ ଥିବା ଉଚିତ। ତାପରେ ଦ୍ୱିତୀୟ କଥା ହେଲା ଯେ ସେ ପଦର ଯୋଉ ଅର୍ଥ ଥିବ ସେ ଅପର ଶବ୍ଦ ମାନଙ୍କ ସହିତ ଯୋଡ଼ି ହେଲା ବେଳକୁ ତାର ଅର୍ଥ ତାର ଯୋଗ୍ୟତା ଥିବ, ସେମାନେ ପରସ୍ପର ଯୋଡ଼ି ହେବାର ଯୋଗ୍ୟତା ଥିବ। ଯେମିତି ପାହାଡ଼ଟି ପହଁରୁଛି, ପାହାଡ଼ ବି ଠିକ ଅଛି ଠିକ ଶବ୍ଦ, ପହଁରିବା ବି ଠିକ ଶବ୍ଦ, କିନ୍ତୁ ପାହାଡ଼ର ଯୋଗ୍ୟତା ନାହିଁ ପହଁରିବା, ପାହାଡ଼ର ଯୋଗ୍ୟତା ନାହିଁ ପାହାଡ଼ଟି ଉଡ଼ୁଛି, ପକ୍ଷୀଟି ଉଡ଼ୁଛି ଠିକ ଅଛି କିନ୍ତୁ ପାହାଡ଼ଟି ଉଡ଼ୁଛି ଆପଣ କହିପାରିବେ ନାହିଁ। ଏଣୁ ଯୋଉ ଏହାକୁ କହନ୍ତି ଅର୍ଥର ଥେଟା ରୁଲ୍ ବୋଲି କହନ୍ତି, ଅର୍ଥ ଶବ୍ଦର ଅର୍ଥ ପରିଧି, ମାନେ କେତେ ତାର ଅର୍ଥ ଭୂମିକା କ'ଣ କ'ଣ ରହିଛି, କେତେ କେତେ ତାର ଅର୍ଥ ରହିଛି, ମାନେ ଉଡ଼ିବା ସାମର୍ଥ୍ୟ ପାହାଡ଼ର ନାହିଁ, ବୁଡ଼ିବା ସାମର୍ଥ୍ୟ ରହିଛି, ପାହାଡ଼ଟି ବୁଡ଼ିଛି ଠିକ ହେବ, ପାହାଡ଼ଟି ଉଡ଼ୁଛି ହେଇପାରିବ ନାହିଁ, ପକ୍ଷୀଟି ଉଡ଼ୁଛି ହେଇପାରିବ, ମାନେ ପକ୍ଷୀଟି ଏଇଟା ହେଇପାରିବ ନାହିଁ ଯେ ପକ୍ଷୀଟି ଘର ମାନେ ପକ୍ଷୀ ପାଇଁ ଆମେ ଅଲଗା କଥା ଭାବିପାରିବା ନାହିଁ। ଠିକ ସେମିତି ଅର୍ଥଗତ ଅଯୋଗ୍ୟତା ବେଳେବେଳେ ଥାଏ, କିମ୍ବା ବ୍ୟାକରଣଗତ ଅଯୋଗ୍ୟତା ବି ବେଳେବେଳେ ଥାଏ। ଅର୍ଥଗତ ଅଯୋଗ୍ୟତା କ'ଣ ନା, ମନେ କରନ୍ତୁ ଆମେ ଯୋଉ ଉଦାହରଣ ନେଉଥିଲେ ଯେ ପାହାଡ଼ଟି ଉଡ଼ୁଛି, ଏଠି ପାହାଡ଼ର ଅର୍ଥଗତ ଅଯୋଗ୍ୟତା ଅଛି, ଯେ ସେ ପାହାଡ଼ ଏ ଶବ୍ଦରେ ହିଁ ଉଡ଼ନ ଶକ୍ତି ନାହିଁ। ଏଇଟା ଯଦି ହେଇଥାନ୍ତା
ଗୋଟେ ଏରୋପ୍ଲେନ ଏଇଟା ଯଦି ଗୋଟେ ହେଇଥାନ୍ତା ଚଢେଇ ତାହେଲେ ଉଡୁଛି ଆମ ପାଇଁ ହେଇଥାନ୍ତା। ଏଇ ଅଯୋଗ୍ୟତା କିମ୍ବା ଯୋଉ ଉଦାହରଣ ଆପଣଙ୍କର ମାନଙ୍କର ବହିରେ ଅଛି ଗୋଟେ କଣ ହଁ ଅଗ୍ନିରେ ସିଞ୍ଚନ ଅଗ୍ନିର ସିଞ୍ଚନ କରୁଛି କେହି ନିଆଁ ସିଞ୍ଚନ୍ତି ନାହିଁ ଜଳ ସିଞ୍ଚନ କରୁଛି ହେଇପାରିବ କିମ୍ବା ଜଣେ ବାୟୁରେ ଲେଖୁଛି ହେଇପାରିବ ନାହିଁ ଯୋଉ ଆପଣ ବହିରେ ଯୋଉ ଉଦାହରଣ ଗୁଡ଼ିକ ଅଛି। କିନ୍ତୁ ବ୍ୟାକରଣଗତ ଅଯୋଗ୍ୟତା କ'ଣ ନା ଯେ ଗୋଟେ ବ୍ୟାକରଣ ନିୟମ ରହିଛି ଯେ ମନେ କରନ୍ତୁ ମୁଁ ଯଦି କର୍ତ୍ତା ଅଛି ତାହେଲେ କ୍ରିୟାରେ କୋଉ ବଚନ ପ୍ରତ୍ୟୟ ଲାଗିବ ଲିଙ୍ଗଗତ ଅଯୋଗ୍ୟତା ଅଛି। ରାମ ବାବୁ ଗୋଟେ ପୁତ୍ର ସନ୍ତାନ ପ୍ରସବ କଲେ ଏଟା ହେଇପାରିବ ନାହିଁ ଏଟା ଗୋଟେ ଲିଙ୍ଗଗତ ଏବଂ ଭାଷାଗତ ଅଯୋଗ୍ୟତା ଭାବଗତ ଅଯୋଗ୍ୟତା ବି ଏଇଟା ବ୍ୟାକରଣଗତ ନୁହେଁ କିନ୍ତୁ ବ୍ୟାକରଣଗତ ଅଯୋଗ୍ୟତା କ'ଣ ନା ମନେ କରନ୍ତୁ ରାମ ବାବୁ ଗଲା ଏଇଟା ଏକ ବ୍ୟାକରଣ ଅଯୋଗ୍ୟତା ରାମ ବାବୁ ଗଲା ହେଇପାରିବ ନାହିଁ ରାମ ବାବୁ ଗଲେ ହେବ କାହିଁକି ନା ଆମେ ଏଇ ବାବୁ ଲଗେଇ ଦେଲା ପରେ ଆମେ କ୍ରିୟାକୁ ଏକ ସମ୍ମାନନୀୟ ଗୋଟେ ପଦବୀ ଦେଇଛେ ତାପରେ ସେ ଆଉ ମାନେ ଅସମ୍ମାନିତ ହେଇପାରିବେ ନାହିଁ। ଠିକ ସେମିତି ସମଗ୍ର ରଚନାରେ ଗୋଟେ ଆକାଂକ୍ଷା ବି ରହେ କ'ଣ ଆକାଂକ୍ଷା ରହେ ନା ଏଇ ସମଗ୍ର ଯୋଉ ଭାବ ରହିଛି ଏ ସବୁ ଭାବ ଅର୍ଥପୂର୍ଣ୍ଣ ଆକାଂକ୍ଷା ରହେ ସମାପ୍ତି ନହେବା ଜିଜ୍ଞାସା ରହିବା ଏବଂ ଏଇଟା ହିଁ ଆମକୁ ଗୋଟେ ବହୁ ସମୟରେ ବାକ୍ୟକୁ ବଢେଇ ଚାଲେ ଆଗକୁ ଆଗକୁ ବଢେଇ ଚାଲେ। ଆଉ ଯୋଉ ମୁଁ ଆଗରୁ ଉଦାହରଣ ଦଉଥିଲି ସମୀପତା ମାନେ ଯୋଉ ଫ୍ରେଜ୍ କଥା ମାନେ ମିଠା କ୍ଷୀର ଏମାନେ ପରସ୍ପର ପାଖରେ ରହିବେ କାଳି ଗାଈ ଏମାନେ ପାଖରେ ପାଖରେ ରହିବେ ଏମାନେ ଯଦି ପାଖରେ ରହିବେ ନାହିଁ ତାହେଲେ ଅର୍ଥ ଠିକ ଭାବରେ ହେଇପାରିବ ନାହିଁ। ଏଣୁ ଏଇ ସମୀପତା ଯୋଉମାନେ ଯୋଉମାନଙ୍କ ପାଖରେ ରହିବା କଥା ତାର ଗୋଟେ ପ୍ରତିଭାଷାର ଗୋଟେ ନିୟମ ଥାଏ। ଠିକ ସେମିତି କ୍ରମ ଗୋଟେ ରହିବା କଥା ଯୋଉଟା କହୁଥିଲି ଯେ ମୁଁ ବାଘ ମଣିଷ ଖାଏ ମଣିଷ ବାଘ ଖାଏ ଯୋଉ ଯେମିତି କିନ୍ତୁ ସଂସ୍କୃତରେ କ୍ରମ ନହେଲେ ଚଳେ କାହିଁକି ନା ସଂସ୍କୃତର ପ୍ରତିଟି ପଦରେ ତାର ସେମାନଙ୍କର ସନ୍ଧି ବହୁତ ସମୟରେ ଥାନ୍ତି କିମ୍ବା ସନ୍ଧି ନ ହେଇକି ଯୋଉମାନେ ଥାନ୍ତି ସେମାନେ ବି ବହୁତ ସମୟରେ ତାଙ୍କର ନିୟମ ଭିତରେ ହିଁ ଥାନ୍ତି। ଏଣୁ ଆମର ପ୍ରାଚ୍ୟ ଯୋଉ ଆଚାର୍ଯ୍ୟ ମାନେ ଥିଲେ କପିଳ ମୁନି ବିଶ୍ୱନାଥ ଏବଂ ସମଗ୍ର ବାକ୍ୟର ଚର୍ଚ୍ଚାରେ ସମଗ୍ର ପ୍ରାଚ୍ୟ ଦର୍ଶନରେ ବହୁତ ଆଲୋଚନା ହେଇଛି ମାନେ ଭାବ ପ୍ରକାଶ ପାଇଁ ଭାବକୁ କେମିତି ବିଚାର କରାଯିବ ଏ ବିଷୟରେ ବହୁତ ଚର୍ଚ୍ଚା ହେଇଛି। କିନ୍ତୁ ପାଶ୍ଚାତ୍ୟ ଆଲୋଚନାରେ ଏଇ ଯୋଉ କ୍ରମ ସିଲେକ୍ସନ ଅର୍ଡର ମୋଡିଫିକେସନ ଏବଂ ମଡୁଲେସନ ଏଇ ଯୋଉ କଥା ଗୁଡିକ ଅଛି ଏଇଟା ଆମ ପ୍ରାଚ୍ୟ ଆଲୋଚକ ମାନେ ଆଗରୁ ଠିକ ଏଇଟା କରିଛନ୍ତି। ସେମାନେ ଯୋଉ ଧ୍ୱନି ପରିବର୍ତ୍ତନ ଏବଂ ସ୍ୱର ପରିବର୍ତ୍ତନ ମୋଡିଫିକେସନ ଏଣ୍ଡ ମଡୁଲେସନ କଥା କହିଛନ୍ତି ସେଇଟା ମାନେ ବାକ୍ୟର ସବୁବେଳେ ଯୋଗ୍ୟତା ବୋଲି ଆମ ପ୍ରାଚ୍ୟ ପଣ୍ଡିତ ମାନେ ପ୍ରାଚ୍ୟ ଆଚାର୍ଯ୍ୟ ମାନେ ସ୍ଥିର କରିନାହାନ୍ତି। କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିଲେ ତାଙ୍କ ଭାଷାରେ ଯୋଉଟା ଷ୍ଟ୍ରେସ୍ ଏବଂ ଯତିପାତ ଯୋଉ ଭାଷାରେ ଥାଏ ଯୋଉଟା ଯୋଉ ଭାଷା ମାନଙ୍କରେ ସେଇ ଭାଷା ମାନଙ୍କରେ ସେଇଟା ସମ୍ଭବ ଆମ ଭାଷାରେ କିନ୍ତୁ ସେଇଟା ନୁହେଁ କାହିଁକିନା ଆମର ଛନ୍ଦ ଏବଂ ସ୍ୱରାଘାତ ବଳାଘାତକୁ ନେଇକି ଆମର ଭାରତୀୟ ଭାଷା ମାନଙ୍କରେ ଏତେ ଅସୁବିଧା ନଥିଲା ମାନେ ବହୁତ ଦୃଷ୍ଟିରୁ ଏଇଟା ସୁବିଧା ଥିଲା। ଏବେ ଆମେ ଯୋଉ ପଦକ୍ରମ ଏବଂ ବାକ୍ୟ ଏ ବିଷୟରେ ଟିକେ ଅଧିକ ଚର୍ଚ୍ଚା କରିବା। ପଦକ୍ରମ କ'ଣ ଯୋଉଟା ୱାର୍ଡ ଅର୍ଡର ବୋଲି ଲୋକ କହନ୍ତି ଯେ କର୍ତ୍ତା କୋଉ ଜାଗାରେ ରହିବ କ୍ରିୟା କୋଉ ଜାଗାରେ ରହିବ ମୁଁ ଟିକେ ଆଗରୁ କହୁଥିଲି ଆମର ଯୋଉ ପ୍ରାଚୀନ ଛନ୍ଦ ସବୁ ଥିଲା ସେଠି ବେଳେବେଳେ ଭାରି ଅସୁବିଧା ହଉଥିଲା। ମୋର ପିଲାବେଳର ଗୋଟେ କଥା ଆପଣଙ୍କୁ ମନେ ପକଉଛି ମାନେ ମନେ ପକେଇ କହୁଛି ଏବେ ହଠାତ୍ ମନେ ପଡ଼ିଲା ଯେ ମୁଁ ବହୁତ ଦିନ ପର୍ଯ୍ୟନ୍ତ ଯେତେବେଳେ ପ୍ରଥମେ ପ୍ରଥମେ ଶୁଣୁଥିଲି ଆମ ଗାଁରେ ଗୋଟେ ବୁଢା ଥିଲା ସେ ସବୁଦିନ ସୀତା ଚୋରି ବହି ଗାଉଥିଲେ ସେ ଗାଇଲା ବେଳକୁ କହନ୍ତି ସବୁବେଳେ ଯେ ତ ଗୀତ ଗାଆନ୍ତି ମଝିରେ ଯାଏ ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମର। ମୁଁ ବହୁତ ଦିନ ପର୍ଯ୍ୟନ୍ତ ଯେତେବେଳେ ରାମାୟଣ ବିଷୟରେ ଜାଣିନଥିଲି ମୁଁ ଯେତେବେଳେ 4-5 ବର୍ଷର ଥିଲି ମୁଁ ଭାବୁଥିଲି ସୀତାଙ୍କର ସ୍ୱାମୀଙ୍କ ନାଁ ହଉଛି ଦଶରଥ ବୋଲି। ତା କାରଣ ହଉଛି ଯେ ରାଜାଙ୍କ କୁମର ପ୍ରକୃତରେ ଉଭୟର ହେଇପାରିବ
ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମାର, ସେ ଦଶରଥ ରାଜାଙ୍କ କୁମାର ହେବ ନା ମୋର ସ୍ୱାମୀ ଦଶରଥ ସେ ଜଣେ ରାଜାଙ୍କ କୁମାର ହେବ, ଏଇଟା ମୁଁ ପ୍ରଥମେ ବୁଝିପାରୁନଥିଲି। ଏବଂ ଏଇଟା ଯେମିତି ଏଇଟା ଗୋଟେ ମାନେ ବଳାଘାତ ବା ଜତିପାତ ପାଇଁ ଯେମିତି ଆମେ ଅର୍ଥବୋଧର ଅସୁବିଧା ହୁଏ, ଆମର ପ୍ରାଚୀନ କାବ୍ୟ କବିତାରେ ଏମିତି ଅସୁବିଧା ଅନେକ ରହିଥିଲା। ଏଣୁ ତାକୁ ପଣ୍ଡିତ ମାନେ ବୁଝାଉଥିଲେ ଆଗ ପରି କରି ପଛ କରି ଯୋଡ଼ିକି ତାକୁ ଯୋଡ଼ି ଦେଇକି ତାକୁ ଯୋଡ଼ି ଦେଇକି ଆମର ଅର୍ଥବୋଧ ସବୁ ହଉଥିଲା। ଏବେ ଆମର ଗଦ୍ୟ ଭାଷାରେ କିନ୍ତୁ ସେଇ ପ୍ରକାର ଅସୁବିଧା ନାହିଁ, ଗଦ୍ୟ ଭାଷାରେ ଆମେ ଦେଖୁ ଯେ ଏଇ ଅସୁବିଧା ନାହିଁ। କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁ ଯେ ଆମ ଭାଷାରେ ଗୋଟେ ଯଥେଚ୍ଛା ଭାବରେ ପୃଥିବୀର କୌଣସି ଭାଷାରେ ବି ଯଥେଚ୍ଛା ଭାବରେ ଯୋଉଠି ସେଇଠି ଶବ୍ଦ ରଖିଦେଲେ ତାର ଲେଖକ ମାନେ ବକ୍ତା ତାର ଉଦ୍ଦେଶ୍ୟ ସାଧିତ ହୁଏ ନାହିଁ। ଭାଷାକୁ ତାର ଉଦ୍ଦେଶ୍ୟ ସାଧନ ପାଇଁ ବକ୍ତା ତାର ମନରୁ ସଜେଇକି ରଖନ୍ତି। ଆପଣମାନେ ଶୁଣିଥିବେ ଗୋଟେ ଉଦାହରଣ, ଯୋଉମାନେ ଜାଣିଥିବେ ସଂସ୍କୃତ ସାହିତ୍ୟ ବିଷୟରେ, ଶେଷରେ ଯୋଉ କାଳିଦାସଙ୍କର ଗୋଟେ ଫୁଲ ପବନ ଯେତେବେଳେ ଆସୁଛି, ସେ ବାରମ୍ବାର ହାତ ହଲେଇ ହଲେଇ କହୁଛି ନହିଁ ନହିଁ ନହିଁ, ତାର ଅର୍ଥ ହେଲା ନାଇଁ ନାଇଁ ନାଇଁ। ସେ ତିନି ଥର ନାଇଁ କହିବାର କାରଣ ତା ମଲ୍ଲିନାଥ କହୁଛନ୍ତି ନା ମୁଁ ଗୋଟେ ଭଅଁର ଆସୁଛି ଫୁଲ ନିକଟକୁ, ଆଉ ସେ ଫୁଲଟା ବାରମ୍ବାର ହଲି କହୁଛି ନାହିଁ ନାହିଁ ନାହିଁ, ନା ମୁଁ ଯେହେତୁ ମୁଁ ରଜବତୀ ହେଇଛି ତ ମୋ ଉପରେ ବସିପାରିବ ନାହିଁ। ଏଇଟା କହିବା ଭିତରେ ଯେ ନହିଁ ନହିଁ ଶେଷକୁ ରଖିକି କେବଳ ସେ ପଦ ପୂର୍ତ୍ତି କରୁନାହାନ୍ତି, ନିଜର ମନର ଭାବ ବି ପ୍ରକାଶ କରୁଛନ୍ତି। ଏଣୁ ସେଇ ଦୃଷ୍ଟିରୁ ସବୁବେଳେ ବକ୍ତା ତାର ପଦ ବିନ୍ୟାସରେ ତାର ଯୋଉ ଆଗ ପଛ କରିବାରେ ତାର ଉଦ୍ଦେଶ୍ୟ ରଖେ, ତାକୁ ପରେ କବିତାର ଭାଷା ଆଲୋଚନା ଯେତେବେଳେ ଆପଣମାନେ କରିବେ କିମ୍ବା କରୁଥିବେ କିମ୍ବା କରିଥିବେ, ସେଠି ଦେଖିବେ ଫୋରଗ୍ରାଉଣ୍ଡିଂ ବିଷୟରେ ଯୋଉ କହିଛନ୍ତି ମିଲିନୋସ୍କି କହିଛନ୍ତି, ମାନେ ଯୋଉ କବିତାର ଭାଷା ବିଷୟରେ ଯୋଉମାନେ ବି ଚର୍ଚ୍ଚା କରିଛନ୍ତି ଫୋରଗ୍ରାଉଣ୍ଡିଂ ବିଷୟରେ କହିଛନ୍ତି, ବିଶେଷ କରି ପ୍ରାକ୍ ସ୍କୁଲର ଲିଙ୍ଗୁଇଷ୍ଟ ମାନେ, ସେମାନେ କହୁଛନ୍ତି ଯେ କାହିଁକି ପ୍ରକୃତରେ ଶବ୍ଦଟିକୁ ଆଗକୁ କିମ୍ବା ପଛକୁ ରଖାଯାଏ, ତାହା ଯିଏ ଲେଖନକାର ବା ଯିଏ କଥକ ତାର ରୁଚି ଉପରେ ନିର୍ଭର ଅନେକ କଥା କରେ। ମୁଁ ଯେମିତି ଗୋଟେ ଜଣେ କହିପାରେ ରସଗୋଲା ମୁଁ ଖାଇଲି ତମେ କ'ଣ ଖାଇଲ, ଏଇ ଯୋଉ ରସଗୋଲା ଉପରେ ସେ ଷ୍ଟ୍ରେସ୍ ଦେଖିପାରେ ମୁଁ ରସଗୋଲା ଖାଇଲି ତମେ କ'ଣ ଖାଇଲ, କିମ୍ବା ଜଣେ କହିପାରେ ଆରେ ମୁଁ ମୁଢି ଖାଇଲି ତମେ ରସଗୋଲା ଖାଇଲ, ମାନେ ସେ ରସଗୋଲା ଉଚ୍ଚାରଣ ଯେ କରୁଛି ତା ଆଭିମୁଖ୍ୟ ସେ ଉଚ୍ଚାରଣରୁ ହିଁ ଜଣାପଡ଼େ। ଏଇଟା ବାକ୍ୟର ଗୋଟେ ଉପର ସ୍ତରର ଆଲୋଚନା, ସେଟା ଷ୍ଟାଇଲିଷ୍ଟିକ୍ସରେ ଆମେ ପରେ କେତେବେଳେ ଆଲୋଚନା କରିବା, କିନ୍ତୁ ବାକ୍ୟର ଯୋଉ ଆଗ ପଛ ଶବ୍ଦ କରିବାର ପ୍ରତିଟି ଭାଷାର ଗୋଟେ ନିୟମ ଥାଏ, ଯଦି ନିୟମ ସେ ଭାଷାର ନିୟମ ଭାଙ୍ଗିଯାଏ ତାକୁ ଏକ ଅସିଦ୍ଧ ବାକ୍ୟ ବା ଅସ୍ୱୀକୃତ ବାକ୍ୟ ବୋଲି ବିଚାର କରାଯାଏ। ଯେମିତି ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଲି ଯେ କାଳି ମାନେ କାଳି ଦୁଧ ଗାଈ ମିଠା କ୍ଷୀର, ଏମିତି ଆମେ ହିପ୍ କରିପାରିବାନି ଯଦି ଏଇଟା କରିବା। ଏଣୁ ସାର କଥା ହେଲା ଯେ ଯଦି ଗୋଟେ ଭାଷା ବହୁ ଦିନ ହେଲା ଚଳି ଆସୁଛି ତାର ପ୍ରତିଟି ସମୟରେ ବାକ୍ୟ ରଚନା କୌଶଳର ପରିବର୍ତ୍ତନ ହେବ। ପଦ୍ୟର ବାକ୍ୟ ରଚନା କୌଶଳ ଅଲଗା ପ୍ରକାର ହେବ, ଗଦ୍ୟର ବାକ୍ୟ ରଚନା କୌଶଳ ଅଲଗା ପ୍ରକାର ହେବ। ପଦ୍ୟର ବାକ୍ୟ ରଚନା କୌଶଳ ବହୁ ସମୟରେ ଛନ୍ଦ ଦ୍ୱାରା ନିୟନ୍ତ୍ରିତ, ଗଦ୍ୟର ରଚନା କୌଶଳ ବକ୍ତାର ଆଭିମୁଖ୍ୟ ଦ୍ୱାରା ବକ୍ତାର ରୁଚି ଦ୍ୱାରା ବକ୍ତାର ଉଦ୍ଦେଶ୍ୟ ଦ୍ୱାରା ପ୍ରଭାବିତ। ତୃତୀୟ କଥା ହେଲା ଆମେ ଯେତେବେଳେ ବି ଗୋଟେ ଭାଷାର ମୂଳ କଥାକୁ ବିଚାର କରିବା ତାହେଲେ ଏଇ ଭାଷାର ଭଲ ବାକ୍ୟ କ'ଣ, ଆଦର୍ଶ ବାକ୍ୟ ବିନ୍ୟାସ କ'ଣ ଯଦି ଆମେ ବିଚାର କରିବା, ସେତେବେଳେ ଆମେ ପଦ୍ୟଠାରୁ ଗଦ୍ୟକୁ ଅଧିକ ଗୁରୁତ୍ୱ ଦେବା। ଗଦ୍ୟରେ ଭାଷା ହିଁ ମାନେ ଏବଂ କଥନରେ ଗଦ୍ୟ ପୁଣି ବିଶେଷ କରି କଥନରେ ଆମେ ଯୋଉ ଭାଷା ବ୍ୟବହାର କରୁ ତାକୁ ହିଁ ଆମେ ଆଲୋଚନା କରିବା। ଯଦି ଆମେ ପ୍ରାଚୀନ ପଦ୍ୟକୁ ନେଇକି ଆଲୋଚନା କରୁଛେ ତାହେଲେ ଆମକୁ ଦେଖିବାକୁ ପଡିବ ଯେ କେବଳ ପଦ ବିନ୍ୟାସ ପାଇଁ ଜଣେ କବି କରିଛନ୍ତି ଆଗ ପଛ କରିଛନ୍ତି ନା ଆଉ କିଛି କାରଣ ଅଛି, ସେଇଟାକୁ ବିଚାର କରିବାକୁ ପଡିବ। ଚତୁର୍ଥ କଥାଟି ହେଲା ଯେ ପଦ୍ୟର ଭାଷା ଯେହେତୁ ଆଳଙ୍କାରିକ ହୁଏ, ଆପଣ ମନେ କରନ୍ତୁ 14 ଭୁବନ ସାର ବିବେକ ପୁଂସ ବୋଲି ଗୋଟେ ମାନେ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି, କିନ୍ତୁ ତାଙ୍କର ଯେହେତୁ ବୈଦେଶ ବିଳାସରେ ଲେଖୁଛନ୍ତି ତାଙ୍କ ବ ଅକ୍ଷର ଦରକାର, ତେଣୁ ତାକୁ ସେ କହୁଛନ୍ତି ବାର ବେନି ପୁର ସାର ବୋଲି, ବାର ବେନି ପୁର ସାର, ସେ 14 କହୁନାହାନ୍ତି ବାର ବେନି ମାନେ ବାର ଯୋଗ ଦୁଇ ଏମିତି ସେ କହୁଛନ୍ତି। ଏଣୁ ଆଳଙ୍କାରିକ ଭାଷା ସବୁବେଳେ ଏକ କୃତ୍ରିମ ଭାଷା ଏବଂ ଏଇ ଭାଷାର ବାକ୍ୟ ବିନ୍ୟାସ ବି କୃତ୍ରିମ,
ଏବଂ ଅଧିକ ସୁବୋଧ୍ୟ ଗଦ୍ୟ ଭାଷାକୁ ବ୍ୟବହାର କରି ହିଁ ଆମେ ଉପଯୁକ୍ତ ଭାଷାର ମୂଳ ଉଦ୍ଦେଶ୍ୟ ଆଡ଼କୁ, ଭାଷାର ମୂଳ ମୌଳିକ ମାନେ ଗୁଣ ଆଡ଼କୁ ଏବଂ ସ୍ୱାଭାବିକତା ଆଡ଼କୁ ଯାଇପାରିବା। ଏବଂ ପଦକ୍ରମ ରେ ଲିଖନ ଭାଷା, ଲିଖିତ ଭାଷା ଯୋଉଟା, ଯୋଉ ଲିଖିତ ଭାଷା ସେଟା ପଦକ୍ରମ ବେଳେ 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 ମାନେ ଲେଖକ କିମ୍ବା ଯିଏ ଲେଖିଥାନ୍ତି ତାଙ୍କର କଥା ଥାଏ, ତାଙ୍କର ମନର କଥା ଲେଖନ ପଦ୍ଧତିରେ ଥାଏ, କିନ୍ତୁ ସେଟା ଆହୁରି ବେଶି ସ୍ପଷ୍ଟ ହୁଏ ଯେତେବେଳେ ଆମେ ଦେଖୁ ଯେ ସେଇଟା ଯେତେବେଳେ ସେ କହୁଛନ୍ତି, କହିଲା ବେଳକୁ ଯୋଉ ଆମେ ଅପ ଉଚ୍ଚାରଣ କରୁ। ଆପଣମାନଙ୍କ ଭିତରୁ ଯଦି କିଏ ଜାଣିଥିବେ ସାଇକୋଲିଙ୍ଗୁଇଷ୍ଟିକ୍ସର ଏଇଟା ଗୋଟେ ବହୁତ ବଡ଼ ଚର୍ଚ୍ଚାର ବିଷୟ ଯେ ଆମେ ଯୋଉ ଭୁଲରେ ବେଳେବେଳେ ପାଟିରୁ ଗୋଟେ କ କହିଲା ବେଳକୁ ଖ ବାହାରି ପଡ଼େ, କିମ୍ବା ବେଳେବେଳେ ଆମେ କହିଲା ବେଳକୁ ହୁଁ ହୁଁ କିମ୍ବା ମାନେ ବୋଇଲେ ଯେମାନେ କହନ୍ତି, ଏଇ ଅପ ଉଚ୍ଚାରଣ କିମ୍ବା ଯୋଉ ଖନେଇ ଖନେଇ କହିବା ଭିତରେ ବି ଆମର ମାନସିକ ଅସ୍ଥିରତାର ବହୁ ସମୟରେ ପ୍ରକାଶ ଥାଏ। ଏବଂ ଏଥିରୁ ବି ବିଚାର କରାଯାଇପାରେ ଯେ ମାନସିକ ସ୍ତରରେ ଆମେ କଣ ପ୍ରକୃତିରେ ଆମେ କୋଉ ସ୍ଥିତିରେ ଅଛୁ, ଏବଂ ଏଇ ସ୍ଥିତି ଭିତରେ ବି ଆମେ କହିପାରିବା ଯେ ବାକ୍ୟ ସଂରଚନା, ବାକ୍ୟ ତିଆରି ଏବଂ ବାକ୍ୟର ସମସ୍ତ ସଂଜ୍ଞା ବକ୍ତା ନିର୍ଭର, ଶ୍ରୋତା ନିର୍ଭର ନୁହେଁ କିମ୍ବା ଭାଷା ନିର୍ଭର ନୁହେଁ। ଯଦି ଶ୍ରୋତା ନିର୍ଭର କିମ୍ବା ଭାଷା ନିର୍ଭର ଥାଆନ୍ତା ତାହେଲେ ଅଲଗା ପ୍ରକାର ହୁଅନ୍ତା, ଭାଷା ନିର୍ଭର ବି ନୁହେଁ, ତାର ମନ ଉପରେ ହିଁ ନିର୍ଭର କରି ସେ ବାକ୍ୟ ତିଆରି କରେ। ଏବେ ଆମେ ଦେଖିବା ବାକ୍ୟର ଯୋଉ ପ୍ରକାର ଭେଦ, ଆମେ ସେ ସାଡ଼କୁ ଆସିଲେଣି। ବାକ୍ୟର ପ୍ରକାର ଭେଦ ରୂପଗତ ବାକ୍ୟ କୁହାଯାଇପାରେ, ମାନେ କିମ୍ବା କୁହାଯାଇପାରେ ରଚନାଗତ ବାକ୍ୟ, ଅର୍ଥଗତ ବାକ୍ୟର ଭିନ୍ନ ଭିନ୍ନ ପ୍ରକାର, କ୍ରିୟାଗତ କ୍ରିୟାକୁ ନେଇକି ବାକ୍ୟର ପ୍ରକାର ଭେଦ କରାଯାଇପାରେ। ସେଇଟା ଆମେ ଆସନ୍ତା କ୍ଲାସରେ ଆଲୋଚନା କରିବା। ଆମେ ଏଇ ବାକ୍ୟର ପ୍ରକାର ଭେଦ ଠୁ ହିଁ ଆସନ୍ତା କ୍ଲାସରେ ଆଲୋଚନା କରିବା। ଯଦିଓ ମୁଁ ଚାହୁଁଥିଲି ଯେ ଏଇ ୟୁନିଟ୍ଟା ଆପଣଙ୍କର ସରିଯାଉ, କିନ୍ତୁ ସେଟା ସମ୍ଭବ ହେଲା ନାହିଁ। ଆପଣମାନଙ୍କ ଚର୍ଚ୍ଚା ପାଇଁ, ବିଚାର ପାଇଁ ଆଜି କେବଳ ଥିଓରି ବିଷୟରେ ହିଁ ଆମେ ଆଲୋଚନା କଲେ, ଏଇଟା ଆଉ ଟିକେ ଥିଓରିରେ ରହିଗଲା ଏବଂ ଆସନ୍ତା କ୍ଲାସରେ ଆସନ୍ତା ଏଇ ଯୋଉ ଏଇଟା ବେଳକୁ ଆମେ ଆଲୋଚନା କରିବା ଏଇ ଥିଓରିର ଟିକେ ଅଂଶ ଏବଂ ତାହା କେମିତି ଓଡ଼ିଆରେ ପ୍ରକାଶିତ ହେଇଛି ଏବଂ ଓଡ଼ିଆର ନିୟମ ସବୁ କ'ଣ ଏବଂ କେମିତି ଓଡ଼ିଆରେ ଏଇଟା ହେଇଛି। ଯଦିଓ ଆଜି ବି ଆଲୋଚନାରେ ମୁଁ ଅନେକ ଓଡ଼ିଆର ହିଁ ଉଦାହରଣ ଦେଲି, କାହିଁକିନା ଆପଣଙ୍କୁ ମୁଁ ବୋଝ ଦେବା ପାଇଁ ଚାହୁଁନଥିଲି ଯେ ବିଦେଶରୁ ବହୁତ ଗୁଡ଼ିଏ ଉଦାହରଣ ଆଣିକି ଏଇ ଯୋଉ ନୂଆ ଏବଂ ଟିକେ କଠିନ ବିଷୟକୁ ଏବଂ ଯୋଉଟା ଟିକେ ତାର୍କିକ ଏବଂ ଯୋଉଟା ଟିକେ ଦାର୍ଶନିକ ବିଷୟକୁ ଗୋଟେ ଓଜନରେ ପରିଣତ କରିଦେବି, ବିଶେଷ କରି ଆଜି ପରି ଗୋଟେ ବାହୁଡ଼ା ଦିନରେ। ଧନ୍ୟବାଦ ଆପଣମାନଙ୍କୁ, ଯଦି କିଛି ପ୍ରଶ୍ନ ଥାଏ ପଚାରି ପାରୁଛି। ଧନ୍ୟବାଦ ସାର୍, ଆପଣ ଖୁବ ପ୍ରାଞ୍ଜଳ ଭାବରେ ଆମ ବିଦ୍ୟାର୍ଥୀ ମାନଙ୍କୁ ସରଳ ଭାଷାରେ ବୁଝେଇଛନ୍ତି, ଯୋଉଥିପାଇଁ କି ସେମାନଙ୍କୁ କଷ୍ଟ ହବ ନାହିଁ ଓ ସେମାନେ ଖୁବ ସହଜରେ ଏ ତାତ୍ତ୍ୱିକ ବିଷୟଟି ବୁଝିପାରିବେ। ମୁଁ ବର୍ତ୍ତମାନ ଆମର ଶୈକ୍ଷିକ ସଂଯୋଜକ, ସ୍ନାତକୋତ୍ତର ବିଭାଗର ସଂଯୋଜକ ଡକ୍ଟର କ୍ଷୀରଚନ୍ଦ୍ର ବେହେରାଙ୍କୁ ଅନୁରୋଧ କରିବି, ସେ କିଛି କହିବେ। ବେହେରା ସାର୍ ଧନ୍ୟବାଦ, ମୁଁ ପ୍ରକୃତରେ ଶୁଣୁଥିଲି, ବହୁତ ଚମତ୍କାର ଭାବରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ, ମୁଁ ଯାହା ଆଶା ରଖିଥିଲି ତାଠୁ ବହୁ ଅଧିକ କଥା ମୋ ପିଲାମାନେ ଆଜି ଶୁଣିଲେ। ପ୍ରକୃତରେ ମୁଁ ବିଦ୍ୟାର୍ଥୀ ମାନଙ୍କୁ ଜଣେଇ ଦେବା ପାଇଁ ଚାହେଁ, ଏଇଟା ବନ୍ଧୁ ହିସାବରେ କହିଦେଲେ ପ୍ରଶଂସା ହେଇଯିବ, ଷ୍ଟିଲ ଦେନ୍ ମୁଁ କହିବି ପ୍ରଶଂସା ହଉ ସେଥିପାଇଁ କିଛି ନାହିଁ। ଯୋଉମାନେ ତାକୁ ପ୍ରଶଂସା ଅର୍ଥରେ ନେବେ ପ୍ରଶଂସା ଅର୍ଥରେ ନିଅନ୍ତୁ, ଯୋଉମାନେ ତାକୁ ଠିକ ଅର୍ଥରେ ନେବେ ଠିକ ଅର୍ଥରେ ନିଅନ୍ତୁ। କିନ୍ତୁ ଆମ ସମୟରେ ଯଦି କୌଣସି ଭାଷା ସମ୍ପର୍କିତ ଫୋନେଷ୍ଟିକ୍ସ, ଲିଙ୍ଗୁଇଷ୍ଟିକ୍ସ, ଫୋନୋଲୋଜି ଯେତେ ଯାହା ବିଷୟ ଅଛି ଭାଷା ସମ୍ପର୍କିତ ଯୋଉ ଜଟିଳ ତତ୍ତ୍ୱ ରହିଛି ଏବଂ ଏବଂ ବିଶ୍ୱରେ ଯୋଉ ଚର୍ଚ୍ଚା ରହିଛି, ସଦ୍ୟତମ ଚର୍ଚ୍ଚା ରହିଛି, ସେ ସମ୍ପର୍କରେ ପ୍ରଫେସର ରଥ ସବୁବେଳେ
ସତର୍କ ଥାନ୍ତି ଏବଂ ତାକୁ ଅନୁସରଣ କରୁଥାନ୍ତି। ଭାରତ ବର୍ଷରେ ଓଡ଼ିଶାରେ ଭାରତବର୍ଷ କହିଲେ ଟିକେ ଅଧିକ ହେଇଯାଇପାରେ। ଓଡ଼ିଶାରେ ଯେତେ ଜଣ ଭାଷା ସମ୍ପର୍କରେ ସଠିକ ଚର୍ଚ୍ଚା ରଖନ୍ତି, ଚର୍ଚ୍ଚା ତ ଅନେକ ରଖୁଛନ୍ତି, ସଠିକ ଚର୍ଚ୍ଚା ରଖନ୍ତି, ତା ଭିତରେ ପ୍ରଫେସର ରଥ ନିଶ୍ଚିତ ଭାବରେ ଅନ୍ୟତମ ଓ ଅଗ୍ରଗଣ୍ୟ। ଆଜି ଭାଷା ସମ୍ପର୍କରେ ବହୁ ଲୁସିଡଲି ମାନେ ବହୁତ ସରଳ ଭାବରେ ଏତେ ଜଟିଳ ତତ୍ତ୍ୱକୁ ସିଏ ବୁଝେଇଲେ, ସେଥିରେ ତାଙ୍କର ପାରଦର୍ଶିତା ପ୍ରକାଶ ହେଉଛି। ବିଶେଷ କରି ବର୍ତ୍ତମାନ ଯିଏ ସର୍ବଶ୍ରେଷ୍ଠ ଭାଷା ବିଜ୍ଞାନୀ, ସର୍ବଶ୍ରେଷ୍ଠ ଭାଷା ବିଜ୍ଞାନୀ ହେଉଛନ୍ତି ବର୍ତ୍ତମାନ ଚମ୍ସ୍କି। ଚମ୍ସ୍କିଙ୍କର ତତ୍ତ୍ୱକୁ ସିଏ ପିଲାମାନଙ୍କୁ ଦେଲେ ଏବଂ ପିଲାମାନେ ଯଦି ଦୁଇଟି କଥା ବୁଝିପାରିଥିବେ ତାହେଲେ ମୁଁ ଭାବିବି ଯେ ଆଜିର କଥା ସେମାନେ ବୁଝିପାରିଥିବେ। ଗୋଟେ ହେଉଛି ବପୁ, ଆଉ ଗୋଟେ ହେଉଛି ତନୁ। ଗୋଟେ ବପୁ ଏବଂ ଅନ୍ୟଟି ହେଉଛି ତନୁ। ଏବଂ ଆଉ ଗୋଟେ ସେ କହିଲେ, ମୋର ସ୍ୱାମୀ ଦଶରଥ କଣ ତାପରେ ସନ୍ତୋଷ ରାଜାଙ୍କ କୁମର, ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମର। ଏଇ କଥାରେ ଯଦି ବିଦ୍ୟାର୍ଥୀମାନେ ବୁଝିପାରିବେ ତାହେଲେ ବାକ୍ୟର ପ୍ରକୃତ ସ୍ୱରୂପଟା କଣ ତାହା ବୁଝିପାରିବେ। ତେଣୁ ଆମେ ଧ୍ୱନି ସହିତ ବାକ୍ୟକୁ କେମିତି ଯୋଡ଼ିବା ଏବଂ ପ୍ରକୃତରେ ଯେତେ ଗୁଡ଼ାଏ ଧ୍ୱନି ଆମେ ଉଚ୍ଚାରଣ କରୁଛେ ଏବଂ ଧ୍ୱନିରେ ଯେଉଁ ଆବେଗ ପ୍ରକାଶ ପାଉଛି ଏବଂ ଧ୍ୱନିରେ ଯେଉଁ ଆବେଗର ସ୍ତର ମଧ୍ୟ ଅଛି, ହଁ ହଁ ହଁ, ଯେ ଯେଉଁ ବିଭିନ୍ନ ସ୍ତର ରହିଛି ସେ ସ୍ତର ଯେ ବାକ୍ୟରେ ପ୍ରକାଶ କରାଯାଇପାରେନି ଏବଂ ସେତକ ପ୍ରକାଶ କରିବା ପାଇଁ ଅନେକ ଗୁଡ଼ାଏ ପଦ ଯୋଡ଼ିବା ପାଇଁ ପଡ଼େ ଏବଂ ବହୁ ସମୟରେ ଲେଖକର ଯାହା ସେ କହିଲେ ଅନୁକ୍ରମ ବା ଯାହା ପ୍ରାୟୋରିଟି ବା ଯାହା ପ୍ରାଥମିକତାକୁ ନେଇକରି ସେ ଶବ୍ଦ ଗଠନ କରେ। ସେ ଯେଉଁ ମୋ ଭାଇ ବହୁତ ଭିଡ଼ରେ ବସ୍ରେ ଆଜି ମୋ ଭାଇ ଘରକୁ ଫେରିଲେ, ଏଇ ଯୋଉ ବାକ୍ୟକ୍ରମ, ଏ ବାକ୍ୟକ୍ରମରେ ଗୋଟେ ଲେଖକର କାହାକୁ କଣ ପ୍ରାଧାନ୍ୟ ଦବ, କୋଉ ସମ୍ବାଦଟାକୁ କୋଉ ବିଷୟଟାକୁ ସେ ପ୍ରମୁଖ ସ୍ଥାନରେ ରଖିବ ସେଇ ଉପରେ ସେ ନିର୍ଣ୍ଣୟ କରେ। ଏ ବହୁ ଜଟିଳ କଥା ସେ ଆମ ବିଦ୍ୟାର୍ଥୀମାନଙ୍କୁ କହିଲେ। ମୁଁ ଭାବିଛି ବିଦ୍ୟାର୍ଥୀମାନେ, ତା ସହିତ ବହୁ ସଂଖ୍ୟାରେ ବିଦ୍ୟାର୍ଥୀ ଥିଲେ, 90-95 ବିଦ୍ୟାର୍ଥୀ ଥିଲେ, ଏବେ ବି 82 ଜଣ ବିଦ୍ୟାର୍ଥୀ ଆମକୁ ଶୁଣୁଛନ୍ତି। ତେଣୁ ଏଇ ଯୋଉ 100 ପାଖାପାଖି ବିଦ୍ୟାର୍ଥୀ ଆଜି ବାକ୍ୟ ବିଜ୍ଞାନ ସମ୍ପର୍କରେ ଜ୍ଞାନ ଆହରଣ କଲେ ମୁଁ ଭାବୁଛି ସେମାନେ ନିଶ୍ଚୟ ଖୁସି ଥିବେ। ଏବଂ ତାଙ୍କ ପାଇଁ କହିଦଉଛି କାଲି, ଆସନ୍ତାକାଲି ଓ ତାର ଦିନ ବ୍ୟବହାରିକ ବ୍ୟାକରଣ ଆଲୋଚନା ହେବ ଏବଂ 4 ତାରିଖ ପୁନର୍ବାର ଆଉ ଥରେ ବାକ୍ୟ ବିଜ୍ଞାନ ସମ୍ପର୍କରେ, ଓଡ଼ିଆ ବାକ୍ୟ ସମ୍ପର୍କରେ ସବିଶେଷ ଆଲୋଚନା କରିବେ ପ୍ରଫେସର ସନ୍ତୋଷ କୁମାର ରଥ। ଆମ ସମୟରେ ଟିକେ ଡକ୍ଟର ଦେବତା, ମୁଁ ଟିକେ ଖାଲି ଲିବର୍ଟି ନେବି, ଆମ ଗହଣରେ ପ୍ରଫେସର ପଙ୍କଜ, କାମେଶ୍ୱର ପଙ୍କଜ ଆଜି ବି ଅଛନ୍ତି, ତାଙ୍କୁ ଟିକେ ଦୟାକରି କହିବା ପାଇଁ କୁହନ୍ତୁ। ସେ ମଧ୍ୟ ସନ୍ତୋଷଙ୍କର ଘନିଷ୍ଠ ବନ୍ଧୁ, ମୁଁ ଅନୁରୋଧ କରିବି ପ୍ରଫେସର ପଙ୍କଜକୁ, କାମେଶ୍ୱର ପଙ୍କଜକୁ ସେ କିଛି କହିବେ। ପ୍ରଫେସର କାମେଶ୍ୱର ପଙ୍କଜ, व्याकरण की जटिलताओं को इस तरह काव्यात्मक ढंग से बोल रहा है, रथ सुन रहे हो? हाँ सुन रहे हैं भाई। हाँ, अरे व्याकरण जैसे नीरस शब्द को, नीरस विषय को डॉक्टर रथ ने इस काव्यात्मक ढंग से व्यक्त किया है। ये सहज बात नहीं है, ये सहजता आसानी से नहीं आती है, ये सहजता उस विषय में बहुत अंतर तक जाने में, और उन्होंने जिस तरह वाक्य को, जैसे काव्य की भाषा अलग होती है, गद्य की भाषा अलग होती है, बोलचाल की भाषा अलग होती है, सभी में जो एक ध्वनि ध्वनि होती है, एक काकू जिसको कहते हैं, वो तो गजब का, वो जो संतोष जी ने बहुत ही अच्छे ढंग से, विद्वतापूर्ण ढंग से, और व्याकरण जैसे जटिल शब्दों को बहुत आसानी से, बहुत ही सहजता से, कि साधारण लोग भी उस जटिलता को समझ सके, इस तरह से उन्होंने व्यक्त किया है। ये संतोष, प्रोफेसर संतोष रथ ही ऐसा कर सकता है, वो व्याकरण है, और संतोष को मैं इसके लिए बहुत बहुत धन्यवाद देता हूँ, और खिरोद को भी, खिरोद मुझे बार बार ये मौका देता है आपके चैनल, आपके विद्यार्थियों से जुड़ने का, आपके विद्यार्थियों को सुनने का,
और आपके विद्वानों को सुनने का। खिरोज आपको भी बहुत बहुत धन्यवाद, संतोष तुम्हें भी बहुत बहुत धन्यवाद, खिरोज तुम्हें भी बहुत बहुत धन्यवाद। मैं फोन में गाली करूंगा इसके बारे में। ठीक है भाई, बहुत अच्छा। धन्यवाद पंकज सर। तो वर्तमान विद्यार्थी मान कि प्रश्न आसी जाए सर। वो संतोष से, वो संतोष से, संतोष आसे को पूछ रही हूँ। वाक्यांश और खंड वाक्य मध्य विशेष पार्थक्य कौन एवं ताहा को केमिति सठिक भाव रे जानी हेबो? एटा आमे आसंता काली पूरा आलोचना करिबा एटा, किंतु एबे कहि दिए जे खंड वाक्य निरपेक्ष भाव रे अर्थ प्रकाश करि पारे नाही, सापेक्ष थाए सबबेले ओडे प्रधान वाक्य सहित। आमे खंड वाक्य प्रधान वाक्य माने समापिका क्रिया एवं समापिका क्रिया, सकर्मक क्रिया अकर्मक क्रिया आलोचना कला बेले एटा आमे पूरा विस्तृत भाव आलोचना करिबा, एवं 4 तारिख दिन मुझे निश्चय करी सेटा मोर मन अच्छे। सर सर आ गोटे प्रश्न अच्छी, धन्यवाद सर। संस्कृत रे किपरि क्रम न हेले चले उदाहरण सहित टिके बुझे दियो। अच्छा अच्छा हाँ, नहीं इटा सुनतु माने आमरो जो भाषा मानकर विभक्ति प्रत्यय लागी की रहे एवं संस्कृत रोटे नियम है जे मूव अल्फा बोली गोटे चॉम्स्की थ्योरी देखती। मूव अल्फा शब्द अर्थ है जे जोठा जोठी रखिले भी गोटे से ठीक तार अर्थ नहीं जीव। अल्फा को मूव माने जोठी रखिले अल्फा मूव अल्फा बोली से कहते मूव अल्फा थ्योरी कहते गवर्नमेंट एंड बाइंडिंग थ्योरी पर से थ्योरी टा बाहरी से कहते जे एमती गोटे जमी आपणकर कंप्यूटर रे आपण कहा सहित कहार संपर्क अच्छी जदि भल कि प्रोग्रामिंग करते जमी सजे ही जाए समय क्रमे सजे ही जाए। संस्कृत रे सेमिति प्रत्यय एवं उपादान गुड़िक से प्रत्यय शब्द सहित एमती जोड़ी ही थांती जे ताको आपण जोठी रखिले भी सही शब्द को ही से अनुमिति करिबो जोड़ी हेबो। एटा आपण संस्कृत श्लोक मान को देखिबे किंबा संस्कृत कविता मान को देखिबे किंबा गद्य रे भी देखिबे जेहेतु ता प्रत्यय को लाइक माने करंतु मु आपण ओटा उदाहरण दा पे कहछि घर को मु जाउछि एटा जणे लेखु घर एवं कू जदि अलगा कर देला कू मु जाउछि घर जदि लेखिबो हेबो नै कू कू जेतु आमे घर को लागि दैछे आमो ओडिया भाषा रे जेतु लागिछि मु घर को जाउछि घर को मु जाउछि जाउछि मु घर को ए तीनटा कंपोजिशन बाय तीनोटि स्ट्रक्चर ए सब राइट सब होछि सुंदर एवं सब होछि सटीक किंतु संस्कृत रे सेमिति विभक्ति प्रत्यय सब शब्द रे लागि थाए किंतु आमर कोन अछि जीरो नल भी अच्छी माने शून्य प्रत्यय भी अच्छी जमी गोटे कहली जो उदाहरण देली जो उदाहरण देखी कहली जो ओडिया रे सेमती ही परिबनी बाघ मनीष मारे मनीष बाघ मारे जदि बाघ मनीष को मारे हेथांता ताहेले हुंता ने ए वाक्यटा बदले हुंता ने किबा मनीष बाघ को मारे जदि हेथांता आउ वाक्यटा बदलले भी अर्थ बदलंता नाही किंतु कु द्वितीय विभक्ति रो चिन्ह कु लागु नाही जार फळरे आमे वाक्यटा बदलै पारिबे किंतु संस्कृत रे आपण एंती करि पारिबे नाही। संस्कृत रे आपण जतबे शब्दटे कहिबे तार विभक्ति चिन्ह से निश्चय रहिबो जदि रहिबो नाही तार शब्द असिद्ध होय। भलो एटा गुट बहुत भलो प्रश्न जे पचारि चंती से ठीक बुझिया पय चाहौ चंती भलो कथा से कहौ चंती। धन्यवाद सर। सर आउ गुट प्रश्न होची वाक्य निजर स्वरूप दृष्टि रु अर्थ प्रेरक प्ररक एवं व्याकरणिक एकक संरचनात्मक एकक मनोवैज्ञानिक एकक आदि भली विभिन्न भूमिका ग्रहण करते सर से विषय रे किछ कहंतु। एटा माने मु जहा कहली प्रकृति रे ए सब कथा होची माने ए ए जो 5-7 टा शब्द भितरे अछि वाक्य उठे वाक्यटा कोठी सृष्टि हुए ता सोर्स होची मनुषर मन एणु वाक्यटा तयारी हुए मन भितरे एवं वाक्यर जो क्रम भी तैयारी हुए मन भितर एणु जो वाक्यपदीय व्याकरण भर्तृहरि लिखिंट तार प्रथम कांडटा हूँ मनुष्य मन संपर्क मन एवं जगत विषय प्रथम कांडटा एवं से एणु व्याकरण तार सोर्स जो आरंभ हुए तार मन एणु एक मन कि उच्चारित हुए स्वनर जिते परिवर्तन हुए ध्वनि जिते परिवर्तित हुए से एक संरचना हुए गोटे गठन हुए एवं से जितेबले पहुंचे गोटे श्रोता पाख को सेटा एक व्याख्यान रे परिणत हुए डिस्कोर्स रे परिवर्तित हुए
श्रोता जब तार प्रतिक्रिया रे रेस्पन्स रे जब कि कहे से गोटे वाक्य पूर्णांग अर्थ प्रकाश पाए कि कै कि तार भितर जो अर्थटा से दिए पूर्णांग समग्र आम आलोचना हूँ ये सब कथ नुहे यहाँ सब आलोचना को ये कर स्वाति सोनम महापात्र से प्रकृत बुझी तुम समग्र आलोचना हूँ आज आम जहा आलोचना कले ये तार सार कथा सर धन्यवाद सर सर गोटे सार्थक वाक्य रे की लक्षण रहिबा उचित सेटा आकांक्षा योग्यता रहिबा उचित आसक्ति रहिबा उचित बोली हमर भारतीय माने कहथिले से माने कहथिले क्रम ठीक रहिबा उचित अर्थ ठीक रहिबा उचित एवं ई सब सब उपादान थाई की भी गोटे असिद्ध हो जाए गोटे वाक्य जिते व्याकरणिकता रहिबा नाही एवं ये व्याकरणिकता विषय जो एग्रीमेंट परस्पर अनुमति शब्द वाक्य भितर जो अनुमति रही ताहले असिद्ध हो जाए गोटे वाक्य वाक्य डेफिनेशन सिंपल डेफिनेशन धन्यवाद सर सर संपदा बा एलोटेक्स ऊपर किछि कहिबे बहुत दुई तीन टा विद्यार्थी सेही प्रश्न पचार छथि अच्छा अच्छा हां हां से माने प्रकृत जे आलो मॉर्फ जानि थिबे किमा आलो फोन जानि थिबे ताहेले एलोटेक्स जानिबा किछि असुविधा नै आलो ओटे प्रीफिक्स जहां उप अर्थ रे किबा अधि अर्थ रे व्यवहार करा जाय माने करंतु डढ माने जेमिति सगड रे एवं बड़े कि डरें डर सगड़े जो दुई ड अच्छी गोटे थे डरे बिंदु रोहे गोटे थे डरे बिंदु रोहे यू कहती आलोफोन बोल की जा गोटे शब्द रुईटा अच्छी उच्चारण स्थान भिन्न अलग अलग हूँ सेमती आलोमर्फ कहती मुझे कहली जो मर्फिन गुड़िक भिन्न भिन्न स्थान भिन्न भिन्न मान उल्लिखित उत् जोग लिखित उत्टा केमिति ल हला ना ता पाखर प्रभाव रे ल हला उत् जोग लिखित उल्लिखित हला एटा को कहंती उत् एवं उल ए उभय होचंती आलो माने उत् उत् उपसर्ग रो उल हेउचि ओटे आलो मर्फ ठीक सेमिति आलो टेक्स होचि जते बेले अर्थपूर्ण गोटे विषय गोटे अर्थ दउथबा गोटे पद जते बेले भिन्न भिन्न स्थान रे भिन्न भिन्न प्रकार हुए जेमिति मु कहली जे मु जाई नाही मु जाई नी जहा मु जाई नाही ता किंतु एटा नाही भी जहा प्रकाश करूची जाई नी भी प्रकाश करूची एडु आमे आम नास्तिकरण पई आमर आलो टेक्स्ट तीनटा अछि मु जाई नी मु जाई नाही मु जाई नाही ई जाई नाही हर्षय हर्षय चंद्रबिंदु ए तीनोटी होची आलो टेक्स्ट एवं एटा यार वितरण भी रही आलो टेक्स्ट कि आलो मर्फ कि आलोफोन वितरण भी थाए डिस्ट्रीब्यूशन थाए से वितरण रही से वितरण टा कौन ना जिते बड़े कौ परिस्थिति रे कौ प्रकार वक्ता यहाँ व्यवहार कर से विषय जदि आउ ए विषय बहुत कथा प्रकृति आलोचना करार अच्छी किंतु एतिकी मु भावुची पिलांक पई वर्तमान पई ठीक अच्छी धन्यवाद सर विद्यार्थी मैंने चैट बॉक्स रे भी लिखुचंती जे सर आप क्लास टी बढ़िया लगे आ बुझा पाई भी तांको बहुत सहज है सर आउ गोटे प्रश्न हूँ प्रकृति उपर किछि कहंतु प्रकृति को प्रकृति रे एटा को मो व्याख्यान बोली कहतिली आमर जो टेक्स्ट आमर जो बहीटा लिखा है प्रकृति हिंदी गोटे वर्ड जे बहीटा लिखिचंती से भोलनाथ तिवारी बही पंकज जदि थे शुणुवे भोलनाथ तिवारी बही से पढ़ी एणु से प्रोक्ति बोली कहते हैं ओडिया डिस्कोर्स को आम ओडिया व्याख्यान बोली करुचु एणु प्रोक्ति व्याख्यान बोली मुझे थे बोध प्रोक्ति विषय कहली आपर कहली व्याख्यान व्याख्यान कहली व्याख्यान हूँ गोटे बृहत्तम वाक्य मान भितर गोटे मनर भाव प्रकाश करवा कहीं जो कहती गोटे सरल रेखा मुझे उदाहरण दूसरी गोटे सरल रेखा सरल रेखार आमे गोटे खंडित मानते खंड को ही आम सरल रेखा बोली कहू तार पूर्व को भी बढ़े पश्चिम को भी बढ़े शेष को भी बढ़े आग को भी बढ़े सेमती वाक्य गोटे प्रलंबित गोटे व्यवस्था एवं से व्यवस्था भितर तार गोटे छोट एकक को आम कहू वाक्य बोल की समग्र व्यवस्था को व्याख्यान बोली कहती एटा को एबे माने जो साहित्य विचार जो मैंने देखिए मॉडर्न आसीबो नुआ आमर
ପାଶ୍ଚାତ୍ୟ ସମାଲୋଚନା ତତ୍ତ୍ୱ ମେଟା ଟେକ୍ସଟ ଟେକ୍ସଟ ମାନେ ବିୟଣ୍ଡ ଟେକ୍ସଟ ଏଇ କଥା ଆସିଲା ବେଳକୁ ଏଇ କନସେପ୍ଟରୁ ହିଁ ପ୍ରକୃତରେ ଲିଙ୍ଗୁଇଷ୍ଟିକ୍ସର ଏଇ କନସେପ୍ଟରୁ ହିଁ ଏଇ ସବୁ କଥା ଆସିଛି। ଧନ୍ୟବାଦ ସାର। ସାର୍ ଆଉ ଗୋଟେ ଆସିଛି, ଡ ଆଉ ଢ ର ବ୍ୟବହାର ସମ୍ପର୍କରେ ଟିକେ କୁହନ୍ତୁ। ଏଇଟା ହଁ ହଁ ନାଇଁ ଠିକ ଠିକ ଏଇଟା ପ୍ରକୃତରେ ଆମର ପାଟିରେ ଏମିତି ଅଭ୍ୟାସ ହେଇଛି ଯେ ଆମେ ଡର ବୋଲି ହିଁ କହୁ ଏବଂ ସଗଡ଼ ବୋଲି ହିଁ କହୁ। ଡର ଆମେ ଯେତେବେଳେ ଇନିସିଆଲ ବା ଶବ୍ଦର ପ୍ରଥମରେ ଯେତେବେଳେ ଉଚ୍ଚାରଣ କରୁ ସେଟାକୁ ଡ ଉଚ୍ଚାରଣ କରୁ, ଶବ୍ଦର ମଝିରେ ଉଚ୍ଚାରଣ କରେ ସେଟାକୁ ଡ ଉଚ୍ଚାରଣ କରୁ, ଡ ଡ। ଏଣୁ ସଗଡ଼ ଡ ର, ଏଣୁ ଏଇଟା ବିନ୍ଦୁ ଦେବା କଥା ନୁହଁ। ମାନେ ଆମେ ଏବେ ଯୋଉମାନେ ଆଧୁନିକ ଭାଷା ବିଜ୍ଞାନୀ ମାନେ ବିନ୍ଦୁ ଦେବା ସପକ୍ଷରେ ନାହାନ୍ତି, କିନ୍ତୁ ଆମର ତ ସଂସ୍କୃତର ଲୋକମାନେ ମୂଳରୁ ଏକ ବିନ୍ଦୁ ଦେବା ଆରମ୍ଭ କରିଛନ୍ତି। ଏଣୁ ବିନ୍ଦୁ ଦେବାକୁ ନେଇକି ଓଡ଼ିଆରେ ତଳେ ବିନ୍ଦୁ ଦିଆ ହେବ ଦିଆ ନ ହେବ ନେଇକି ବହୁତ ଚର୍ଚ୍ଚା ଅଛି, ମୁଁ ଏଇ ଗଣ୍ଡଗୋଳ ଭିତରକୁ ପଶିବି ନାହିଁ। କିନ୍ତୁ ମୋର ନିଜସ୍ୱ ମତ ହେଲା ବିନ୍ଦୁ ନ ଦେଲେ ବି ଚଳିବ, ଏଇଟା ଗୋଟେ ଆଲୋଫୋନ ବା ଯେମିତି ଆଲୋ ମାନେ ଟେକ୍ସଟ ବୋଲି ଆମେ କହିଲେ ସେଟା ଆଲୋଫୋନ ଶବ୍ଦର ଦୁଇଟା ବିତରଣ, ଗୋଟେ ଜାଗାରେ ଡ ହୁଏ ଗୋଟେ ଜାଗାରେ ଡ। ଧନ୍ୟବାଦ ସାର। ସାର୍ ମୁଁ ଆମ ଗହଣରେ ଅଛନ୍ତି ଡକ୍ଟର ରବୀନ୍ଦ୍ର ମହାପାତ୍ର ସାର୍, ମୁଁ ସାଙ୍ଗକୁ କହିବି ଦାସ ସାର୍, ମୁଁ ତାଙ୍କୁ ଅନୁରୋଧ କରିବି ସେ ଆମକୁ କିଛି କହିବେ। ଡକ୍ଟର ରବୀନ୍ଦ୍ର କୁମାର ଦାସ ଶାନ୍ତିନିକେତନରୁ ଅଛନ୍ତି ଆମ ସହିତ, ଡକ୍ଟର ରବୀନ୍ଦ୍ର କୁମାର ଦାସ ସାର୍ଙ୍କୁ ଅନୁରୋଧ କରିବି ସେ କିଛି କହିବେ। ରବୀନ୍ଦ୍ର କହୁନାହାନ୍ତି? ଅଛନ୍ତି ସାର୍। ହଁ ଅଛନ୍ତି, ମୁଁ ଦେଖୁଥିଲି। ହଁ ଭାଇ ନମସ୍କାର। ଭାଇ ନମସ୍କାର, ବହୁତ ଭଲ ଲାଗିଲା କ୍ଲାସ, ଆଉ ବହୁତ ଭଲ ଲାଗିଲା, ଆଉ ବହୁତ ସୁନ୍ଦର ଭାବରେ ଆପଣ ଯୋଉ ଯୋଉ କଠିନ ଯୋଉ ଗଣ୍ଠି ଗୁଡାକ ଭାଷା ବିଜ୍ଞାନର ବାକ୍ୟ ବିଜ୍ଞାନର ତାକୁ ଖୋଲିଲେ, ଆଉ ବହୁତ ସୁନ୍ଦର ଆଲୋକୁ ବ୍ୟାଖ୍ୟା କଲେ। ଆଲୋକୁ ଆମର ତ ଆଲୋକୁ ନେଇକି ବହୁତ ଝମେଲା ଅଛି ଓଡ଼ିଆରେ, ତ ବହୁତ ଭଲ ଲାଗିଲା, ଆଉ ପରିଷ୍କାର ଏକଦମ ପରିଷ୍କାର ଭାବରେ ବୁଝେଇଲେ। ଆଉ ତ ଶାନ୍ତିନିକେତନ ପ୍ରଡକ୍ସନ ଆଉ କଣ କହିବି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ ସାର୍। ସାର୍ ଆମ ଗହଣରେ ଅଛନ୍ତି ଆମର ବରିଷ୍ଠ ପରାମର୍ଶଦାତା ଡକ୍ଟର ଜ୍ୟୋତ୍ସ୍ନା ଦାସ, ମୁଁ ମ୍ୟାଡମଙ୍କୁ କହିବି ସେ କିଛି କହିବେ। ମ୍ୟାଡମ ନମସ୍କାର। ଡକ୍ଟର ଜ୍ୟୋତ୍ସ୍ନା ଦାସ ମ୍ୟାଡମ, ସାର୍ ଶୁଣୁଛନ୍ତି? ଶୁଣୁଛି ଆଜ୍ଞା, ଶୁଣୁଛୁ ମ୍ୟାଡମ। ମୁଁ ଟିକେ ଡେରିରେ ଆଜି ଶୁଣିଲି, ମୋ ଦେହ ଭଲ ନଥିଲା, କିନ୍ତୁ ମତେ ବହୁତ ଭଲ ଲାଗିଲା। ମୁଁ ବି ଏ ପ୍ରଶ୍ନ ପଚାରିଥାନ୍ତି ସାର୍ଙ୍କୁ, ଆମେ ବି ସାର୍ ତ କହିଲେ ଏ ଆଲୋଚନାକୁ ମୁଁ ଯାଉନାହିଁ, ଡ ଆଉ ଢ କୋଉଠି ବିନ୍ଦୁ ରହିବ, ମତେ ବହୁତ ଭଲ ଲାଗିଲା। କାରଣ ଏଇ ମୁଁ ବି ଆଉ ବେଶୀ ପ୍ରଶ୍ନ କରିବାକୁ ଚାହୁନି, କିନ୍ତୁ ସାର୍ଙ୍କ ଆଲୋଚନା ଗୁଡିକ ଭାରି ସୁନ୍ଦର ଆଉ ସ୍ପଷ୍ଟ, ଆଉ ବ୍ୟାକରଣରେ ଯଦି ଆଲୋଚନା ସ୍ପଷ୍ଟ ନ ହେଲା ତେବେ ପିଲାଙ୍କ ବୁଝିବା ପାଇଁ ସହଜ ହୁଏ ନାହିଁ। ବେଳେବେଳେ ଆମର ପିଲାମାନଙ୍କର ନ ବୁଝିବାର କାରଣ ହେଲା ଆମ ଶିକ୍ଷା ମାଧ୍ୟମରେ ତାକୁ ସ୍ପଷ୍ଟ ଭାବରେ ବୁଝାଯାଉ ନାହିଁ, ଯୋଉଟା ସାର୍ ସ୍ପଷ୍ଟ ବୁଝେଇଲେ ମତେ ବହୁତ ଭଲ ଲାଗିଲା। ଆଉ ଥରେ ଯେତେବେଳେ ସାର୍ କେବେ କହିବେ ମୁଁ ଭଲ ଭାବରେ ଶୁଣିବି। ସାର୍ଙ୍କୁ ମୋ ପାଇଁ ଅଶେଷ ଅଶେଷ ଧନ୍ୟବାଦ, ଆଉ ପିଲାମାନଙ୍କୁ ସେ ସ୍ପଷ୍ଟ ପ୍ରାଞ୍ଜଳ ଭାବେ ବୁଝେଇଥିବାରୁ ଧନ୍ୟବାଦ ସାର୍। ନମସ୍କାର ମ୍ୟାଡମ। ଧନ୍ୟବାଦ ମ୍ୟାଡମ। ମୁଁ ବିଦ୍ୟାର୍ଥୀ ମାନଙ୍କ ପାଇଁ ଗୋଟେ ଘୋଷଣା, ଆମର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଯୋଉଟା ନୂଆ ନାମଲେଖା ଆରମ୍ଭ ହଉଛି ସେଇଟା 1 ତାରିଖରୁ ମାନେ ଆଜିଠୁ ଆରମ୍ଭ ହେଇଗଲାଣି। ଆପଣମାନେ ଆମର ୱେବସାଇଟକୁ ଯାଇକି ଦେଖିପାରିବେ, ଆପଣଙ୍କର ଯଦି ବନ୍ଧୁମାନେ କିମ୍ବା ଭାଇ ଭଉଣୀ କିଏ ଅଛନ୍ତି ତାଙ୍କୁ କହିପାରିବେ। ଆମର ବିଏ ଏମ୍ ଏ ଓ ଯାହା ବି ଆମର ସାର୍ଟିଫିକେଟ କୋର୍ସ ଅଛି ସବୁ କୋର୍ସ ଗୁଡାକ ଏଇ ନାମଲେଖା ଜୁଲାଇ 1ରୁ ଆରମ୍ଭ ହଉଛି। ମୁଁ ଡକ୍ଟର କିରୋ ସାର୍ଙ୍କୁ ପଚାରିବି, ସାର୍ ଏଇଠି ଶ୍ରେଣୀଟି ସମାପ୍ତ କରିବା କି? ହଁ ଧନ୍ୟବାଦ। ଆମେ ବିଦ୍ୟାର୍ଥୀ ମାନଙ୍କର ଆଉ ଯଦି କିଛି ପ୍ରଶ୍ନ ନଥାଏ ତାହେଲେ ଆମେ କ୍ଲାସ ଏଠି ଶେଷ କରିବା, ଆଉ କିଛି ନାହିଁ ସାର। ହଁ ଧନ୍ୟବାଦ, ତାହେଲେ ସମସ୍ତଙ୍କୁ ଧନ୍ୟବାଦ। ଡକ୍ଟର କାମିସର ମୋର ଗୋଟେ ସଜେସନ ଅଛି ଭାଇ। ଭାଇ ଭାଇ ହଁ କୁହନ୍ତୁ। ହଁ ସଜେସନ ଟି ହଉଛି ଯେ ସନ୍ତୋଷ ଭାଇ ଅଛନ୍ତି, ଆପଣ ବି ଅଛନ୍ତି, ଆଉ ମୁକ୍ତ ବିଶ୍ୱବିଦ୍ୟାଳୟର ସବୁ କର୍ମକର୍ତ୍ତା ବି ଅଛନ୍ତି ଆଉ ପିଲାମାନେ ବି ଅଛନ୍ତି, ତ ମୋର ଗୋଟେ ମାନେ ସଜେସନ ହଉଛି ଯେ ଆମର ଓଡ଼ିଆ ବ୍ୟାକରଣ
ଆଉ ଓଡ଼ିଆ ଅଭିଧାନ ଆକୁ ନେଇକି ଯୋଉ ଦ୍ୱନ୍ଦ ରହିଛି ମାନେ ଆମେ ମାନେ ଅବଶୋଷଟାକୁ ଦନ୍ତେଶରେ ଓକାର ଦେଇକି ଲେଖିବା ନା ଆଉ କିଛି କରିବା ଅବଶୋଷ ଲେଖିବା କି କଣ କରିବା ବା କେତେଟା ସ୍ୱରବର୍ଣ୍ଣ ବା କେତେଟା ବ୍ୟଞ୍ଜନ ବର୍ଣ୍ଣ ବା ଡ ତଳେ ବିନ୍ଦୁ ଦବା ନା ନାହିଁ ଏଇ ଯୋଉ ଯାହା ଯାହା ସବୁ ଆସୁଛି ଯୋଉ ସମସ୍ୟା ଗୁଡାକ ତାକୁ ତ ଏପର୍ଯ୍ୟନ୍ତ ସେ ଚାଲି ଆସିଲା ମାନେ କୌଣସି ଗୋଟେ ଫାଇନାଲ ଜାଗାରେ ଆମେ ପହଞ୍ଚି ପାରିଲେନି ତେଣୁ ଆମ ପିଲା ଯଦି ସର୍ବସାର ଧରିଛି ସିଏ କହୁଛି ବର୍ଣ୍ଣ ସଂଖ୍ୟା ଏତିକି ଯଦି ଆଧୁନିକ ଓଡ଼ିଆ ବ୍ୟାକରଣ ଧରିଛି ସେଟା କହୁଛି ବର୍ଣ୍ଣ ସଂଖ୍ୟା ଏତିକି ତେଣୁ ମୋର ଏଇଟା ସଜେସନ ମାନେ ଗୋଟେ ସଜେସନ ମୁକ୍ତ ବିଶ୍ୱବିଦ୍ୟାଳୟକୁ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟକୁ ଯେ ଏଇ ଦିଗରେ କିଛି ପଦକ୍ଷେପ ନିଆଯାଉ ଆମର ଗୋଟେ ବ୍ୟାକରଣ ଦରକାର ଗୋଟେ ଗୋଟେ ବ୍ୟାକରଣ ବହି ଦରକାର ଆଉ ଗୋଟେ ଶବ୍ଦକୋଷ ଦରକାର ଆମେ ହଜାରେଟା ଶବ୍ଦକୋଷ ଅନୁସରଣ କରିବା ନାହିଁ ଯଦି ଶାସ୍ତ୍ରୀୟ ଭାଷା ହେଲା ଯଦି ଆମେ ଏତେ ଆଗକୁ ଗଲେ ତାହେଲେ ଆମର ଏଇଟା ହବା ଦରକାର ଯେ ଆମର ଗୋଟିଏ ବ୍ୟାକରଣ ବହି ଗୋଟିଏ ଓଡ଼ିଆ ଅଭିଧାନ ବାସ୍ ହେଲେ ଆମର କଣ ହବ ନା ପିଲାମାନେ ଆଉ ଛନ୍ଦିବେ ନାହିଁ ନହେଲେ ଆମ ପିଲା ଗୁଡାକ ଯୁଗ ଯୁଗ ଧରିକି ଛନ୍ଦିକି ଚାଲିଛନ୍ତି ଏଇଟା ବହୁତ ଅସୁବିଧା ଆଉ ଭବିଷ୍ୟତ ପିଢି ପାଇଁ ବି ଅସୁବିଧା ସମସ୍ତଙ୍କ ବର୍ତ୍ତମାନ ପିଢି ପାଇଁ ବି ଅସୁବିଧା ତେଣୁ ଏମିତି ହଉ ମାର୍କେଟରେ ଆମେ ଗୋଟେ ବ୍ୟାକରଣ ବହି କିଣିବା ଏବଂ ଯୋଉଥିରେ ସବୁଥିରେ ମାନେ ଗୋଟେ ମାନେ ବିଭିନ୍ନ ଲୋକ ଲେଖନ୍ତୁ କିନ୍ତୁ ସ୍ୱରବର୍ଣ୍ଣ ଯେତିକି ମାନିବା କଥା ମାନିବା ବ୍ୟଞ୍ଜନବର୍ଣ୍ଣ ଯେତିକି ମାନିବା କଥା ମାନିବା ଟ ତଳେ ବିନ୍ଦୁ ଦବା କି ନାହିଁ ଭାବିବା ଜକୁ କେମିତି ଲେଖିବା ଭାବିବା ଏଗୁଡାକ ସବୁ ନ ଭାବିଲେ କଣ ହଉଛି ବହୁତ କନଫ୍ୟୁଜନ ଭିତରେ ଆମ ଭାଷା ଆମ ସାହିତ୍ୟ ଆମ ବ୍ୟାକରଣ ଗତି କରୁଛି ଫଳରେ ଶାସ୍ତ୍ରୀୟ ଭାଷା ପାଇକି ମଧ୍ୟ ମତେ ଲାଗୁଛି ଆମେ ଗୋଟେ ଦ୍ୱନ୍ଦ୍ୱଗ୍ରସ୍ତ ଅବସ୍ଥାରେ ଅଛୁ ତେଣୁ ଏ ଦିଗରେ କ୍ଷୀରୋଦ ଭାଇଙ୍କୁ ଅନୁରୋଧ ସେ ଟିକେ ଭାବିବେ ଆଉ ସନ୍ତୋଷ ଭାଇଙ୍କୁ ଅନୁରୋଧ ସେ ଟିକେ ବିଚାର କରିବେ ଧନ୍ୟବାଦ ଧନ୍ୟବାଦ ପ୍ରଫେସର ରବୀନ୍ଦ୍ର କୁମାର ଦାସ ମହୋଦୟ ଅତି ଉପାଦେୟ କଥା କହିଛନ୍ତି ତେଣୁ ପ୍ରକୃତରେ ଆମ ସିଲାବସରେ ସେସବୁ ଗୁଡ଼ାକୁ ଟିକେ ଟିକେ ଟଚ୍ କରିଛୁ କିନ୍ତୁ ଆପଣ ଯେଉଁ ଦୃଷ୍ଟିରେ କହିଛନ୍ତି ସେଇ ଦୃଷ୍ଟିରେ ଆମେ ତାକୁ ଚିନ୍ତା କରିନଥିଲୁ ଯଦି ତାହା ପ୍ରାମାଣିକ ବୋଲି କୁହାଯାଏ ତାହେଲେ ଆମେ ତାକୁ ଆବଶ୍ୟକ ସଂଶୋଧନ କରି ପ୍ରାମାଣିକ ସିଲାବସ୍ ଏଇ ପ୍ରାମାଣିକ ପାଠ୍ୟପୁସ୍ତକ ମାଧ୍ୟମରେ ଓଡ଼ିଆ ବ୍ୟାକରଣ ଏବଂ ଫୋନେଟିକ୍ସ ଫୋନୋଲୋଜି ଏ ସବୁ କିଛିକୁ ଆମେ ସଠିକ୍ ଭାବରେ ଆଉ ଥରେ ବିଚାର କରି ତାକୁ ପାଠ୍ୟପୁସ୍ତକରେ ପ୍ରଣୟନ କରିବା ପାଇଁ ଚେଷ୍ଟା କରିବୁ ଆଉ ଆପଣ ଏଇ ଯେଉଁ ବିଶ୍ୱାସ ରଖିଛନ୍ତି ଇଏ ବହୁତ ବଡ଼ କଥା ଆଉ ଆମେ ଆପଣଙ୍କର ବିଶ୍ୱାସର ଭାଗିଦାରୀ ହେବୁ ଆଉ ଆପଣଙ୍କର ପରାମର୍ଶ ନିଶ୍ଚିତ ଭାବରେ ଆମେ ସକ୍ରିୟ ଭାବରେ ବିଚାର କରିବୁ ଧନ୍ୟବାଦ ଭାଇ ବହୁତ ବହୁତ ଧନ୍ୟବାଦ ଟିକେ ସୁନୀତି ମୁଁ ଗୋଟେ କଥା ଛୋଟ କଥା ଗୋଟେ କହିଦିଏ ଯେ ଓଡ଼ିଶା ସାହିତ୍ୟ ଏକାଡେମୀ ଗୋଟେ ପ୍ରାମାଣିକ ବ୍ୟାକରଣ ତିଆରୁଛି ମୁଁ ତାର କନଭେନର ଅଛି ଆଉ ପଞ୍ଚାନନ ମହାନ୍ତି ଆଉ ଆଉ ଜଣେ ଅଛନ୍ତି ଆମର ଯୋଉ କୈଳାସ ଟିକାୟତ ରାୟ ଆମେ ତିନି ଜଣ ଅଛୁ କିଛି ଚାଲିଛି କିନ୍ତୁ ସେଥିରେ ଦି ତିନିଟା ଅସୁବିଧା ଅଛି ସେ ଅସୁବିଧା ପିଲାମାନେ ତ ବି ଶୁଣିଲେ କିଛି ଅସୁବିଧା ନାହିଁ ସେଟା ହଉଛି ଯେ ଆମର ବହୁତ ଗୁଡ଼େ ଆମର 30% ୱାର୍ଡ ହଉଛି ସଂସ୍କୃତରୁ ତତ୍ସମ ଶବ୍ଦ ସେ ତତ୍ସମ ଶବ୍ଦ ଏବଂ ବୈଦେଶିକ ଶବ୍ଦ ଏଇ ଶବ୍ଦ ମାନଙ୍କୁ ବ୍ୟାକରଣ ସେଇ ବ୍ୟାକରଣ ଅନୁସାରେ ଆମର ବ୍ୟାକରଣ ଲେଖା ହେଇଛି ଏବଂ ସଂସ୍କୃତ ଶବ୍ଦ ମାନଙ୍କୁ ଆମେ ସଂସ୍କୃତ ଶବ୍ଦ ଭାବରେ ଭବ ଶବ୍ଦକୁ ଆମ ଓଡ଼ିଆ ଭାବରେ ଏବଂ ଦେଶଜ ଶବ୍ଦକୁ ଏବଂ ବୈଦେଶିକ ଶବ୍ଦକୁ ଓଡ଼ିଆ ନିୟମରେ ଲେଖିକି ଗୋଟେ ବ୍ୟାକରଣ କରିବା ପାଇଁ ଚେଷ୍ଟା କରିଛୁ ମାନେ ସଂସ୍କୃତର ବ୍ୟାକରଣ ନିୟମକୁ ନ ଆଣିକି ଯେମିତି ଅଲଗା ସବୁ ଭାଷା କରିଛନ୍ତି ହିନ୍ଦୀ କରିଛି ବେଙ୍ଗଲୀ କରିଛି ସବୁ ଭାଷା କରିଛନ୍ତି ଭାରତୀୟ ସମସ୍ତ ଆର୍ଯ୍ୟ ଭାଷା ସଂସ୍କୃତର ବ୍ୟାକରଣ ନିୟମକୁ ନ ଆଣିକି ନୂଆ ବ୍ୟାକରଣ କରିଛନ୍ତି କିନ୍ତୁ ଆମର ଦୁର୍ଭାଗ୍ୟ ଯେ 1950-55 ପର୍ଯ୍ୟନ୍ତ ଓଡ଼ିଆ ଭାଷା ସଂସ୍କୃତ ଅଧ୍ୟାପକ ମାନେ ହିଁ ପଢ଼ାଉଥିଲେ ଅଲଗା ଗୋଟେ ଡିପାର୍ଟମେଣ୍ଟ ନଥିଲା ଏବଂ ଆମେ 60 ବର୍ଷର ଗୋଟେ ଶିଶୁ ଏବେ ଓଡ଼ିଆ ଭାଷା ଅଧ୍ୟୟନ କ୍ଷେତ୍ରରେ ମୁଁ କହୁନି ଯେ ଓଡ଼ିଆ ଭାଷା ବହୁତ ପ୍ରାଚୀନ ଏଇଟା ସତ କଥା କିନ୍ତୁ ଭାଷାର ସ୍ୱୀକୃତି ଏବଂ ଅଧ୍ୟୟନ ଏବଂ ବିଚାର କ୍ଷେତ୍ରରେ ଗୋଟେ 60 ବର୍ଷର ଶିଶୁ ଯଦିଓ 1500 ବର୍ଷ ଆମର ଭାଷାର ଇତିହାସ ଆମେ ଗୋଟେ ସବଲ୍ଟର୍ନ ଭାଷା ହେଇକି ହିଁ ଥିଲେ ଓଡ଼ିଆ ଭାଷା ଏବଂ ସେଇ ଦୃଷ୍ଟିରୁ ବିଚାର କରିକି ଆମେ ନୂଆ ଗୋଟେ ବ୍ୟାକରଣ କରୁଛୁ ଆଉ ବୋଧେ 1-2 ବର୍ଷ ଲାଗିବ ଏବଂ ଏଇଟା ଆସ୍ତେ ଆସ୍ତେ ସଂସ୍କୃତ ଜାଣିଥିବା ଲୋକଙ୍କ ସଂଖ୍ୟା କମି କମି ଗଲେ ଏଇଟା ଆସ୍ତେ ଆସ୍ତେ ବେଶୀ ସଫଳ ହେବ ଧନ୍ୟବାଦ ଧନ୍ୟବାଦ ସାର୍ ମୁଁ ସନ୍ତୋଷ ସାର୍ଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି ସାର୍ ଆମର ଜଣେ ବିଦ୍ୟାର୍ଥୀ ଜାଣିବାକୁ ଚାହୁଁଛନ୍ତି ଆପଣ ଯୋଉ ଛୋଟ ସମୟରେ ଗୋଟେ ଉଦାହରଣ ଦେଇ ସେଇ ଉଦାହରଣ ବୁଝାଇ ଦିଅ ସେଇଟା ଗୋଟେ ଗୀତ ମାନେ ସେ ଯୋଉ ସୀତା ଚୋରୀ ବେଳେ ମାନେ ସୀତାଙ୍କ ମୁଖକୁ ଚାହିଁ କହି ରାବଣ ଗୋଟେ ଗୀତ ମାନେ ଥିଲା ଏବଂ ସେ ଗୀତରେ ସୀତା ତାର ଉତ୍ତରରେ କହୁଛନ୍ତି ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମର
ଏଣୁ ମୁଁ ପିଲାବେଳେ ଭାବୁଥିଲି ଯେ ରାମଙ୍କର ରାମ କେମିତି ରାମ ତ ସୀତାଙ୍କର ତ ସ୍ୱାମୀ ଅଛନ୍ତି ରାମ, ରାମଙ୍କ ନାଁ ବୋଧେ ନେଇପାରୁନାହାନ୍ତି ବୋଲି ସେ କହୁଛନ୍ତି ରାଜାଙ୍କ କୁମର, ଦଶରଥ ରାଜାଙ୍କ କୁମର ବୋଲି କହୁଛନ୍ତି। ଏଇଟା ଭାବୁଥିଲି କିମ୍ବା ଭାବୁଥିଲି ଯେ ପ୍ରଥମ ପର୍ଯ୍ୟାୟରେ ଯେ ନାଇଁ ନାଇଁ ବୋଧେ ତାଙ୍କ ସ୍ୱାମୀଙ୍କ ନାଁ ଦଶରଥ ଥିଲା। ମାନେ ଏଇ ପ୍ରକାର ଯୋଉ ଭୁଲ, ଏଇଟା ଉଚ୍ଚାରଣଗତ ଯୋଉ ଭୁଲ ହୁଏ, ଏଇଟା ମୁଁ ଉଦାହରଣ ଦେବା ପାଇଁ ଆମର ଗୀତରୁ ଉଦାହରଣ ଦେଇଥିଲି। ଧନ୍ୟବାଦ। ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ବିଦ୍ୟାର୍ଥୀ ମାନଙ୍କୁ ଏତେ ସରଳ ଓ ପ୍ରାଞ୍ଜଳ ଭାବରେ ବ୍ୟାକରଣ ବୁଝେଇଛନ୍ତି। କଣ ପାଇଁ ନା ଅଲଗା କିଛି ସାହିତ୍ୟ ବୁଝେଇବା ଓ ବ୍ୟାକରଣ ବୁଝେଇବା ଭିତରେ ଅନେକ ତଫାତ ରହିଛି। ତ ବିଦ୍ୟାର୍ଥୀ ମାନେ ବି ଚାଟ ବକ୍ସରେ ଲେଖୁଛନ୍ତି ଯେ ଆପଣଙ୍କୁ ଧନ୍ୟବାଦ କହୁଛନ୍ତି ଓ ଆମେ ବହୁତ ବଢିଆ ଭାବରେ ବୁଝିଛୁ ବୋଲି ଲେଖୁଛନ୍ତି। କ୍ଷୀରୋଦ ସାର୍ଙ୍କୁ ବହୁତ ବହୁତ, ଡକ୍ଟର କ୍ଷୀରୋଦ ବେହେରାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କର ସମୟ ଦେଇ ଆମ ମାନଙ୍କ ଗହଣରେ ସବୁବେଳେ ଉପସ୍ଥିତ ରହନ୍ତି। ଡକ୍ଟର ରବୀନ୍ଦ୍ର କୁମାର ଦାସଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ସବୁ କ୍ଲାସରେ ଆମ ସହିତ ଅଛନ୍ତି ଓ ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଡକ୍ଟର ଜ୍ୟୋତ୍ସ୍ନା ଦାସଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମକୁ ଟେକ୍ନିକାଲ ସହାୟତା କରିଥିବା ପାଇଁ। ଅନନ୍ତ ଓ ଅମିତଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ବି ଆମ ସାଙ୍ଗରେ ଅଛନ୍ତି ଓ ଟେକ୍ନିକାଲ ସହାୟତା ବହୁତ ପରିମାଣରେ କରିଛନ୍ତି, ଯଦ୍ୱାରା ଏହି ଶ୍ରେଣୀଗୃହଟି ସରଳ ଭାବରେ ସମାପ୍ତ ହେଇପାରିଛି। ସଭା ଶେଷରେ ମୁଁ ଧନ୍ୟବାଦ ଦେବି ଆମ ବିଦ୍ୟାର୍ଥୀ ମାନଙ୍କୁ, ଯୋଉମାନେ କି ତାଙ୍କର ଶଙ୍କା ସମାଧାନ କରିଛନ୍ତି ଆଉ ଏଇ ଶ୍ରେଣୀଗୃହକୁ ସଫଳ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଇ ଏଇ ଶ୍ରେଣୀଗୃହଟି ଏଇଠି ସମାପ୍ତ କରୁଛି। ଧନ୍ୟବାଦ।